it tare jam tare jam life is awesome awesome no thile premika sapna naika lage je mitika no test chinika eta show on tarang music. Hello everyone, mu ankita apanku nei ase apanku ati favorite show jarana heuchi tarang music. So aaj ame pahunchi jai chu श्री जगन्नाथ महाविद्यालय कईपदर एंड इठिकार फ्रेशर्स मानक संख्या बहुत ही अच्छी एंड मत भी बहुत खुशी लगुच एंड मत बहुत एनर्जी भी आसी आपण मान को शो करने सो चलतु गर्ल्स टीम कैप्टेन नजमा एंड बॉयज टीम कैप्टेन दीपक दीच डाक चाहिए पाखक तो तुमको फर्स्ट टाइम मुझे पचार बी एज फर्स्ट फर्स्ट नुआ नुआ कलेज आस फिल होता भितर फास्ट मुझे कलेज आसती मतलब बहुत डर लगुला हाँ एंड सार मैडम समय सहित मिसला नुआ नुआ फ्रेंड करापुर मतलब डर छाड़ जाए तुमर सब कंफर्टेबल जोन तुमको कौटा लगे मत सब क्लासरूम भल लगे सार मान सहित कथा बहुत भल लगे एंड सार मैंने जो क्लास करती से टाइम सैलेंट बहुत ही क्लास थाए भल लगे तो टीचर्स मान को डर ना टीचर्स मैंने फ्रेंडली अच्छा नहीं डर टिकट थाए बट आम सार मैंने बहुत ही फ्रेंडली था आम सार मैंने तो डर लगे ना बहुत बढ़िया जोदा ताली कैप्टेन तो हेलो दीपक केमती अच्छ बहुत भल ओके सो फर्स्ट टाइम तुम्हारे कॉलेज रे एक्सपीरियंस केमती थिला फर्स्ट टाइम मुझे जिते बड़े कॉलेज को आसली एठी मु फर्स्ट टाइम गोटे शो रे प्रोग्राम करथिली सेठू कॉलेज रो सब पिला मते चिन्ही थिले ओके सो तापर तो तुमको बहुत इजी हे जबा ना कॉलेज रे समस्त संगे मिसिया पई हां तापर तो समस्त भोलो भाई भोलो भाई भोलो भाई तो तुम कॉलेज विषय रे गोटे सेंटेंस रे गोटे यदि किछि कहियो को पड़िबो त कहबो कॉलेज विषय रे मते बहुत ए कॉलेज में सारा जीवन पर्यंत ए कॉलेज को मन रखथिबी सेम बहुत बढ़िया हेलो तमना मोर अस्मिता महाराणा ओके सो तुम एज फ्रेशर तुम के फिल कर कॉलेज रे बहुत भल लगे आम कॉलेज को नुआ कर मत बहुत भल लगे भल ओके बहुत भल लगे सो सब एंजॉयबल मोमेंट कौन थी तुम टिल डेट तुम कौन एंजॉय एमती कर लाइफ रे तुम भूली पार नहीं आम कॉलेज रे कैंप होता तो कैंपटा जो आम रही सहीटा मतलब बहुत भल लगे तो सब फेवरेट कौन लगे कॉलेज रे कॉलेज कौन बेस भल लगे तुमको अच्छा बात नख कहीं कमु नख रे कि अच्छी ना कौन चॉकलेट वकलेट ना कौन लगे खाली नख कम लगे हाथ धोई तो ठीक से तुम आग को एम कौन रही करियर कौन हाँ चाहो आग को पुलिस पुलिस हवा को चाहो अरे बापरे फर्स्ट टाइम शुणुच एम किसी गोटे आंसर देखते बट वाय वाय तुम पुलिस कहीं हवाक चाहो भल लगे तो पुलिस गोटे एम अच्छी अच्छा पुलिस गोटे एम अच्छी जदि तुमको सेल्फ डिफेन्स किसी शिखीच तुमको जदि सडन अटैक हम तुम जब पुलिस हवाक चाहो तो तुमको तो निहाती दरकार ना सेल्फ डिफेन्स शिखा तुम शिखीच कि शिखिन तुम सडन अटैक कलेज आमती टिके टे शिखी टिकट शिखी अच्छा तो तुम निजी के प्रिपेयर कर फॉर योर करियर एज अ पुलिस रनिंग हेरिका करे अच्छा अच्छा ठीक अच्छे बहुत बढ़िया आग को जाए तुम तुम ड्रीम को फुलफिल करो थैंक यू सो मच रश्मिता हाय तुम ना सुभस्मिता पटनायक ओके सुभस्मिता एज अ फ्रेशर कॉलेज रे न्यू न्यू आसी केमती लगुच फर्स्ट फर्स्ट डर लगुला एबे किंतु समस्त संगे रे फ्रेंडली मिसी जीवा परे बहुत भल लगुच बहुत बढ़िया सो सबुठ सीरियस हमें कौत पे अछ पाठ पढ़ा पे अछ ना बुला बुली करने बिकज कॉलेज आसली टिके तो बदमाशी आरंभ हो जाए पाठ पढ़ा पढ़ी सीरीयसली चलती कि सहित मस्ती टिके आम बहुत करें मिसिक कौन मस्ती कर एमती कथबार्ता हो दुई दुई को कमेंट मरामरी हो कमेंट मार एम तो कान इयरिंगटा कौन लगुच तो चप्पलटा से खास लगुन मोर भल लगुच अच्छा एम कमेंट मरामरी अच्छा पुओ को कमेंट मार कि ना पुओ हाँ आम सांग सांग भितर कमेंट मरामरी हो सो आग को एम कौन रखी कौन हम पुलिस को समस्त पुलिस हे बाप रे कॉलेज सारा समस्त पुलिस आउ पुलिस अभाव पड़े कि समस्त पुलिस हम कि पाठपढ़ा मस्ती छड़ा आउ कौन तुम बेसिकली इंटरेस्ट अच्छे बेसिक खेले मु कौ गेम
ଯେମିତିକି ରନିଙ୍ଗ ହେରିକା କରେ କଲେଜରେ, ଆଉ ଲଙ୍ଗ ଜମ୍ପ, କବାଡ଼ି, ଫବାଡ଼ି ଏମିତି ସବୁ ଖେଳିବାକୁ ଭଲ ଲାଗେ। ଆଗକୁ ମାନେ ଲାଇକ୍ ଡିଷ୍ଟ୍ରିକ୍ଟ ଲେବଲ, ଷ୍ଟେଟ୍ ଲେବଲ ଖେଳିଛ କି ନା ଖେଳିନ? ଖେଳିନି, ଚାନ୍ସ ମିଳିଲେ ଖେଳିବାକୁ ଚାହିଁବି। ବହୁତ ବଢ଼ିଆ। ଓକେ, ତୁ ଏବେ କଲେଜ ଲାଇଫକୁ ଆସିଲା ପରେ ସ୍କୁଲ ଲାଇଫକୁ ମିସ୍ କରୁଛୁ କି ନାହିଁ? ହଁ, ନିଶ୍ଚିତ ମିସ୍ କରୁଛି। କେଉଁଟାକୁ ବେଶୀ ମିସ୍ କରୁଛ? କ'ଣ ଏମିତି କରୁଥିଲେ ଯେଉଁଟା କି ବହୁତ ମିସ୍ କରୁଛୁ ଏବେ କଲେଜ ଲାଇଫରେ ଆସିକି? ସ୍କୁଲ ଟାଇମ୍ରେ ବେଶୀ ମାଡ଼ ଖାଏ। ମାଡ଼ ଖାଉଛି କ'ଣ ପାଇଁ? କାରଣ ମୁଁ ଟାସ୍କ ଠିକ୍ରେ କରେନି ସେଥିପାଇଁ। ଆଚ୍ଛା, ପାଠପଢ଼ା ହୋମୱାର୍କ ଠିକ୍ସେ କରନି? ଆଜ୍ଞା। ଆଚ୍ଛା, ତାପରେ ମାରିଲେ ତମେ କ'ଣ କର? କାନ୍ଦି ଘରେ ଆସି କୁହ କି ମମା ମତେ ମାରିଲେ ସ୍କୁଲରେ? ନାଇଁ, ଘରେ କୁହେନି, ଘରେ ବି ମାମା ପଢ଼ାଏ। ପାଠପଢ଼ାରେ ଟାସ୍କ କରନି ତାହେଲେ ଏକ୍ସାମରେ କମ୍ ମାର୍କ ରଖୁଥିବ? ନାଇଁ ନାଇଁ, ପାଠ ପଢ଼େ କିନ୍ତୁ ଟାସ୍କ ସେତେ ଠିକ୍ସେ କରେନି। ଆଚ୍ଛା, ଏବେ ଏମିତି କେବେ ଟାଇମ୍ ଆସୁଛି ଯେଉଁଟାକି ମାର୍କ ବହୁତ କମ୍ ଅଛି, ମାର୍କସିଟ୍ରେ ତମର ଦରକାର ସାଇନ୍ ବାବା ମାଆଙ୍କର? ସେମିତି ଆସିନି କେବେ। ଆସିନି କେବେ ବି? ନା, ଆସ କହୁଛ ନା ନିଜେ ନିଜେ ସାଇନ୍ କରିଦେଇଛ? ନା ନା, ସେମିତି କରିନି କେବେ ବି। କରିନ ତ? ଆଚ୍ଛା, ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ତମ ସାଙ୍ଗେ କଥା ହେଇକି। ଆପଣ ସାଙ୍ଗେ କଥା ହେଇକି ବହୁତ ଭଲ ଲାଗିଲା, ଆପଣ ବି ବହୁତ କ୍ୟୁଟ୍ ଲାଗୁଛନ୍ତି। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ହ୍ୟାଲୋ, ତମ ନାଁ? ହାଏ, ନିଖିଲ ପ୍ରଧାନ। ଓକେ, ନିଖିଲ ପ୍ରଧାନ। ଆଜ୍ଞା, ତମ ନାଁଟା ଏମିତି କାହିଁକି, ନିଖିଲ କାହିଁକି ହେଲା? ବାବା ମାମାଙ୍କୁ ପଚାରିବାକୁ ପଡ଼ିବ। ତ କଲେଜ ୟୁନିଭର୍ସିଟି କେମିତି ଲାଗୁଛି? ବହୁତ ବଢ଼ିଆ। ମୁଁ ଯେତେବେଳେ ଫାଷ୍ଟରୁ ଆସିଥିଲି, ଯେମିତି ଏକ୍ଜାମ୍ ହଲ୍ରେ ପାଠ ପଢ଼ିକି ନ ଆସିଲା ବେଳେ ଯେମିତି ଏକ୍ଜାମ୍ରେ ପଶିଲେ ଯେମିତି ଲାଗେ, ସେମିତି ଲାଗିଥିଲା ମୋତେ। ତ ବହୁତ ଡର ବି ଲାଗିଥିଲା, କେହି ବି ଚିହ୍ନ ନଥିଲେ ଏଠି। ତ ମୁଁ ଷ୍ଟାର୍ଟିଂରୁ ଆସିକି ଆମ ଲିଡର୍ଙ୍କ ସହିତ ଫ୍ରେଣ୍ଡସିପ୍ କରିଥିଲି ଫାଷ୍ଟ। ଆଚ୍ଛା, ତ ଏମିତି ତାର ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ହେଇଯାଇଛୁ। ଆଚ୍ଛା, ତ ୟୁନିଭର୍ସିଟି ଫାଷ୍ଟ ଫାଷ୍ଟ କଲେଜ ଆସିବ, ଏବେ ଫ୍ରେଶର୍ ଅଛ, ଦେନ୍ ତମେ ଆଉ କିଛି ଦିନ ଗଲେ ତମେ ବି ସିନିୟର ହେଇଯିବ। ସୋ ବହୁତ ଜିନିଷ ଶୁଣାଯାଏ କି ସିନିୟର ମାନେ ଜୁନିୟରଙ୍କୁ ବହୁତ ରାଗିଂ କରନ୍ତି, ବହୁତ କଥା ଶୁଣେଇକି କୁହନ୍ତି। ସୋ ତମେ ଯେବେ ସିନିୟର ହେଇଯିବ, ତମେ ତମ ଜୁନିୟରକୁ କହିବ କି ନାହିଁ? ଏମିତି କିଛି କହିବ, ରାଗିଂ କରିବ? ନା ନା, କରିଛ କି ନାହିଁ? ତମେ ରାଗିଂ ହେଇଛ କି ନାହିଁ? ନା ନା, ଏଠି ଆମ କଲେଜରେ କେହି ବି କାହାକୁ ରାଗିଂ କରନ୍ତିନି। ଆଚ୍ଛା, ତ ଆମ ବ୍ୟାସରେ କିଛି ପୁଅ ଅଛନ୍ତି, ବହୁତ କମେଣ୍ଟ ପାସ୍ କରନ୍ତି। ଆଚ୍ଛା, କ'ଣ କମେଣ୍ଟ କରନ୍ତି? ତ ମୁଁ ବି ବହୁତ କମେଣ୍ଟ କରେ ସେଥିପାଇଁ। ଆଚ୍ଛା, ସିଏ କମେଣ୍ଟ କଲେ ତମେ ବି କମେଣ୍ଟ ପାସ୍ କର, କ'ଣ କର? କ'ଣ କରେ ସିଏ? ସେମାନେ କିଛି କମେଣ୍ଟ କଲେ ଆମେ ତାଙ୍କୁ ଜବାବ ଦେଇଦେଉ ସେମାନେ କ'ଣ। ଆଚ୍ଛା, ଠିକ୍ ଅଛି। ଓକେ, ଆସ। ଓକେ, ସୋ ନିଖିଲ, ତମ ପାଇଁ ଗୋଟେ ସିଚୁଏସନ୍ ଆସିଯାଇଛି। ସୋ ଏଇ ସିଜନ୍ ପୁଅମାନେ ଯେମିତି କମେଣ୍ଟ ପାସ୍ କରନ୍ତି, ସୋ ସୁରଜ ବି ତମକୁ କମେଣ୍ଟ ପାସ୍ କରିବେ, ବଟ୍ ତମକୁ ତାଙ୍କୁ କମେଣ୍ଟ ପାସ୍ ବାପସ କରିବାର ଅଛି। ଓକେ, ଠିକ୍ ଅଛି, ୟୋର୍ ଟାଇମ୍ ଷ୍ଟାର୍ଟ୍ସ ନାଓ। ତମ ଚାଲି, ତମକୁ ଦେଖିକି ପୁରା ଆମ ପୁଅମାନେ ପୁରା ଫିଦା ହେଇଯାଉଛନ୍ତି। ମୋ ବାପା, ତମ ଚାଲିକି ପୁରା ନଜର ଲାଗିଯିବ। ଓରିଏଲି ପାଟି, ତମେ ବି ପୁରା ଜଳୁଛ କ'ଣ ସତରେ? ସତ ଅମୁଟି, ଆମ କ୍ଲାସ୍ର ଏ ଯୋଉ ଦୁଇ ତିନିଟା ଟୋକା ବସିଛନ୍ତି ପାଚେରୀ ଉପରେ, ତମକୁ ଦେଖିକି କହୁଛନ୍ତି ବଡ଼ା ହେଇଛି ମାଲ୍ଟା ମୋ ଚୋଖା ହେଇଛି। ତ ତମେ ଗୋଟେ କାମ କରିବ, ମତେ କାଲି ତାଙ୍କୁ କଲେଜରେ ଦେଖେଇଦେବ, ତ ମୁଁ ଯାଇକି ତାଙ୍କୁ ଡାଇରେକ୍ଟଲି ପ୍ରପୋଜ୍ କରିଦେବି। ହଁ, ଅବଭିୟସ୍ଲି କିଛି କଥା ନାହିଁ, ପ୍ରପୋଜ୍ କରିବ। ସେମାନେ ଉଣ୍ଟିକେ ତମ ବାଇକ୍ରେ ନେଇକି ବୁଲେଇବେ ବୋଲିକା, ଖାଲି ପ୍ରପୋଜ୍ କରିବ ତମେ ବାଇକ୍ରେ ବୁଲିବ। ଚାଲ ଯିବା। ହଁ, ନିଶ୍ଚିନ୍ତ, ଆମ ପୁଅ ପୁରା ରେଡ଼ି ହେଇକି ଅଛନ୍ତି, ପୁରା ଘାଣ୍ଟି ଦେବେ। ତମେ ଚାଲ ତ କେବେ ଦେଖିବ, ତମ କେଉଁ ପାର୍କ ଭୁବନେଶ୍ୱରରେ, କେଉଁ ପାର୍କ କି କେଉଁଠି ଯିବ, କେଉଁ ସପିଂ ମଲ୍ ତମକୁ ନେଇକି ପୁରା ଆମ ସାଙ୍ଗମାନେ ଅର୍ଡ଼ର କରି। ଓକେ ଓକେ, ଦେଖିବା ତମମାନଙ୍କ ଭିତରେ କେତେ ଦମ, ଆଉ ତମେ କୁଆଡ଼େ କୁଆଡ଼େ ବୁଲଉଛ, ତ ସେଇଟା ତ ଦେଖାଯିବ ପରେ। ତମେ ଜାଣିନା ତାହେଲେ ମତେ, ଆଉ ମୁଁ ଜବ୍ କରିଛି, ମୋ ସାଙ୍ଗମାନଙ୍କୁ ପଚାର ତ, ଏଠି ସବୁ ଅଛନ୍ତି, ପଚାର କୋଉଥିରେ ଜବ୍ କରିଛ? ଭିଟାନିଆ, ଭିଟାନିଆ ମାନେ ବନାଓ ନା ଖାଅ, ଦୁଇଟା ଆଗ ତମେ ଯୋଉଟା ଚାହିଁବ ତମକୁ ଆମେ ସେଇଟା ଦବୁ। ଓହୋ, ତାହେଲେ ତ ମୁଁ ଖାଇବାକୁ ପସନ୍ଦ କରିବି। ପସନ୍ଦ କରିବ ତମେ ତ, ଚାଲ ନହେଲେ ମୁଁ ପ୍ଲାଣ୍ଟରେ ବୁଲେଇଦେବି ତମକୁ। ବୁଲିଲେ କ'ଣ ହବ, ଖାଇବାକୁ ଦେଲେ ହବ ନା? ବୁଲିଲେ ତମେ ଦେଖିବ ସେଠି କେତେ କେତେ ବଢ଼ିଆ ବଢ଼ିଆ ସୁନ୍ଦର ଖାଇବାକୁ ନବ ନା ଝାଡ଼ୁ ମାରିବାକୁ ନବ? କ'ଣଟା କହିଲ, ଖାଇବାକୁ ନବ ନା ଝାଡ଼ୁ ମାରିବାକୁ ନବ? ଝାଡ଼ୁ ମାରିବ ତମେ, ତମକୁ ଦେଖିଲାମ ପୁଅ ପିଲା ଲାଇନ ବସନ୍ତି, ତମେ ଝାଡ଼ୁ ମାରିବ ତାହେଲେ ତମ ଓକାତ ନାହିଁ ଆମ ସାଙ୍ଗେ ବୁଲିବାକୁ। ଝାଡ଼ୁ ମାନେ ମାରିବାକୁ ଯାଉଛ? ଆରେ, ତମ ପାଖରେ ପକେଟରେ ପଇସା ନଥିବ, ସେଥିରେ ଓକାତ ତମର ବହୁତ। ମୁଁ କହିଲି ଏଟିଏମ୍ ଧରିକି ବୁଲେ, ବୁଝିପାରିଲନି ମତେ ଓଡ଼ିଆରେ, ଥରେ ଏଟିଏମ୍ ବୁଝିଛ ତ?
ବ୍ୟାଙ୍କ ବାଲାନ୍ସ ଏଠି ବୁଝିଲେ କହ ଦେଖେଇଲେ ବାଲା ହଁ ଅବଭିୟସଲି ଅଛି ଦେଖାଅ ୱେଟ କର ତାହେଲେ ପାଞ୍ଚ ମିନିଟ ମାଗି ଆଣିବି ଚାଲ ଯିବ ଏବେ ନହେଲେ ସ୍କୁଟିରେ ମୋର ଅଛି ନା ଓହୋ ସ୍କୁଟିରେ ଓ ଏଟିଏମଟା ସ୍କୁଟିରେ ଥୋଇ ବୁଲନ୍ତି କି ମୁଁ କାଇଁ ଗଲ ମାନେ ବହୁତ କଣ ଗଲା ଆଜିକାଲି ଆମ ଗାଁରେ ଗଣ୍ଡଗୋଳ ଯେଉଁ ହେଉଛି ମର୍ଡର ହେଉଛି ତ ସେଥିପାଇଁ ଚୋର ଲାଗିଯିବେ ପକେଟରେ ରଖିଲେ କ'ଣ ଡାଇରେକ୍ଟ ପକେଟକୁ ଆଟାକ୍ କରିବେ ସେଥିପାଇଁ ମୁଁ ସ୍କୁଟିରେ ରଖେ ମାନେ ସେଥିପାଇଁ କ'ଣ ବି ପ୍ଲାନିଂ ସୁରଜ ଆଣ୍ଡ ନିଖିଲ ଦୁଇ ଜଣ ବହୁତ ବଢିଆ ନିଜ ପାର୍ଟନରସିପ ନିଭେଇଲ ବହୁତ ବଢିଆ ପରଫର୍ମାନ୍ସ ଥିଲା ମୋ ତରଫରୁ ସୁଧା ଥାଳି ତମ ପାଇଁ ଥ୍ୟାଙ୍କ ୟୁ ଓକେ ଥ୍ୟାଙ୍କ ୟୁ ସୋ ମଚ୍ ଓକେ ସୁବ୍ରତ କୁମାର ତମର ଫ୍ରେଶ ଇୟର ଜର୍ନି କେମିତି ଥିଲା ବହୁତ ଭଲ ଥିଲା ଓକେ ତ ନୂଆ ନୂଆ କଲେଜ ଆସି କ'ଣ ତମେ କଲ ଏତେ ଭଲ ନଥିଲା ନୂଆ ନୂଆ କଲେଜ କାରଣ ସ୍କୁଲ ଲାଇଫଟା ଟିକେ ଡିଫରେଣ୍ଟ ଥିଲା ନା ସେଥିପାଇଁ ତଥାପି ପ୍ରାୟ ଭଲ ଲାଗିଲା ତ ତମକୁ ଲାଗୁଛି ସ୍କୁଲ ଲାଇଫଟା ବେଶୀ ଭଲ ଥିଲା ଓବିୟସଲି ସ୍କୁଲ ଲାଇଫଟା ତ ଭଲ ଲାଗେ ସମତି ନା ତ ଆଜି ଯାଏ କୋଉ ଝିଅକୁ ଲାଇନ ମାରିଛ କି ନାହିଁ ଓବିୟସଲି ବହୁତ ତ ମାରିଛି ବହୁତ ବହୁତ ନମ୍ବର ଗଣି କୋ କେତେଟା ସେ ବି ତ କାଉଣ୍ଟ କରି ହେବନି କାଇଁ କଥାରେ ଆପ୍ରୋକ୍ସିମେଟଲି କେତେ କାଉଣ୍ଟ ତ ସେମିତି କରି ହେବନି ଏମିତି ନାହିଁ ଘରେ ଟିଭି ବାପା ମା ଦେଖୁଛନ୍ତି ବୋଲି କହୁଛ କି ନା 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 ଆଉ ସେମିତି ନା କାଉଣ୍ଟ ତ ମୁଁ କରିବିନି ଯୁଆଡେ ଗଲି ସିଆଡେ ତ ଲାଇନ ମାରିଲ ନା ଯୁଆଡେ ଗଲି ନିଶ୍ଚିତ ବାପରେ ଆଚ୍ଛା ଠିକ ଅଛି କଲେଜ ଆସିଲ କଲେଜରେ ଆପ୍ରୋକ୍ସିମେଟଲି କେତେ ଜଣ ମାରି ସାରି ଥିବ ଲାଇନ ଏ ଯାଏ ଏମିତି କୋଉ ଝିଅ ନା ଯେ ମୁଁ ମାରିନି ଏମିତି କୌଣସି ଝିଅ ନାହିଁ ତ ଏଇଠି ମୋତେ ଦେଖାଉଛନ୍ତି 300-400 ଝିଅ ଅଛନ୍ତି ତ 300-400 ଝିଅଙ୍କୁ ନାହିଁ ଓବିୟସଲି କହିଥିବି ଓବିୟସଲି କହିଥିବି ବାପରେ ତାହେଲେ ତମେ ଲାଇଫ ପାର୍ଟନର ହିସାବରେ ତମେ ଗୋଟେ ଝିଅ ଭିତରେ କ'ଣ କ'ଣ କ୍ୱାଲିଟି ଶିଖିବାକୁ ଚାହିଁବ ଭଲ ପିଲା ହେଇଥିବା ଦରକାର ଭଲ ପିଲା ହେଇଥିବ ଜମା ଭଲ ଦେଖାଉନଥିବ ଦାନ୍ତ ସେମିତି କ'ଣ ହବ କି ଆଉ ଏମିତି ସିଙ୍ଗ ଦୁଇଟା ବାହାରିଥିବ ହଁ ସିଙ୍ଗ ସେ ମଣିଷ କି ଯାହା ବି ନା ସେମିତି ସେମିତି ନୁହଁ ଭଲ ପିଲା ହେଇଥିବ ରେସପେକ୍ଟ ଦେବା କଥା ଭଲ ପିଲା ହେଇଥିବ ରେସପେକ୍ଟ ଦେବ ଆଉ ବାପା ମାଆଙ୍କୁ ରେସପେକ୍ଟ ଦେଉଥିବ ସେଇଟା ତ ଓବିୟସଲି ଏଇଟା ତ ଓବିୟସଲି ଆଚ୍ଛା ଜବ୍ କରିଥିବେ କି ନାହିଁ ନା ଜବ୍ ନୁହଁ ଭାଇ ଜବ୍ କାଇଁ କରିବେନି ଝିଅ ଛୁଆ ଜବ୍ କରିବେନି ନା ନା ଜବ୍ ତ କରେ ବଟ୍ ଜବ୍ କଲେ ଆଉ ଘର ବି ରହିବ କେମିତି ସୋ ଏବେକା ଝିଅଙ୍କର ସବୁ କିଛି କରିବା ପାଇଁ ସେମାନଙ୍କ ଭିତରେ ଟ୍ୟାଲେଣ୍ଟ ରହିଛି ଏଇ ଯେଉଁ ଘରକୁ ସମ୍ଭାଳିବେ ବାହାର ବି ସମ୍ଭାଳିବେ ଜବ୍ ବି ସମ୍ଭାଳିବେ ସବୁ କିଛି ତାଙ୍କ ପାଖରେ ଆସିରେ ଗଲାଣି କ୍ୟାପାବିଲିଟି ତ ତମର କାହିଁକି ଏମିତି ଚିନ୍ତାଧାରା କି ସେ ଜବ୍ କରିବେନି ଘରେ ରହିବେ ଘର କାମ କରିବେ ଭାଇ ନାଇଁ ନାଇଁ ସେମିତି ତ କିଛି ନାହିଁ କିନ୍ତୁ ଘରେ ଏଇଟା ବେଟର୍ ହବ ଟିକେ ଆଉ କିନ୍ତୁ ବାହାର ବୁଲାବୁଲି ଏବେ ତ ଇଏ ନାହିଁ ନା ସେଭଳି ଆଚ୍ଛା ଆଚ୍ଛା ଠିକ୍ ଅଛି ଓକେ ସୋ କେଉଁ ଲାଇନ୍ରେ ତୁମେ ଇଣ୍ଟରେଷ୍ଟ ଅଛି ଜବ୍ ପାଇଁ ଚାଲିଛି ରେଲୱେ ରେଲୱେ ପାଇଁ ଓକେ ସୋ ସିରିୟସ୍ ଅଛ ପାଠ ପଢ଼ାପଢ଼ି ପାଇଁ ସେମିତି ତ ଓକେ ଠିକ୍ ଅଛି ଆଗକୁ ଯାଇକି ବହୁତ ସକ୍ସେସଫୁଲ୍ ହଉ ଆଣ୍ଡ ରେଲୱେରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଉ ଆଇ ଥିଙ୍କ ଓକେ ସୋ ଦା ତାଳି ହେଇଯିବ ତାଙ୍କ ପାଇଁ ଥ୍ୟାଙ୍କ ୟୁ ସୋ ମଚ୍ ସୋ ଭିୟର୍ସ ଏଇଠି ଆମର କନ୍ଭର୍ସେସନ୍ ରାଉଣ୍ଡ ତ ସରିଯାଇଛି ମାନେ ଫ୍ରେଶର୍ସ ମାନଙ୍କ ସାଙ୍ଗରେ ବହୁତ ସାରା କଥାବାର୍ତ୍ତା ହେଇଗଲେ ଏବେ ହେଉଛି ଏଣ୍ଟରଟେନମେଣ୍ଟ ରାଉଣ୍ଡ ମାନେ ଗେମ୍ ସେଗମେଣ୍ଟର ଆଉ ଏଇ ଗେମ୍ଟିର ନାଁ ହେଉଛି ଦୋ ଅଞ୍ଜାନେ ଅଜନବୀ ଆଣ୍ଡ ଏଇ ସିଜୁଆଲ ମୋ ପାଖରେ ଅଛନ୍ତି ଗର୍ଲସ ଟିମ୍ ଆଣ୍ଡ ଅଲସୋ ବଏଜ୍ ଟିମ୍ ସୋ ଗେମ୍ସର ରୁଲ୍ଟି ମୁଁ କହିଦେବି ବଏଜ୍ ଟିମ୍ରୁ ଜଣେ ଆଣ୍ଡ ଗର୍ଲସ ଟିମ୍ରୁ ଜଣେ ଆସିବେ ସୋ ଦୁଇ ଜଣଙ୍କୁ ଦୁଇ ଜଣଙ୍କ ବିଷୟରେ 5 ପଏଣ୍ଟ ଲେଖିବାର ଅଛି ସୋ ତାପରେ ଯେଉଁ ଏଣ୍ଟରଟେନମେଣ୍ଟ ଚାଲିବ ସେଟା ତ ଆପଣମାନେ ଦେଖିବେ ସୋ ଚାଲନ୍ତୁ ଡାକିବା ଗର୍ଲସ ଟିମ୍ରୁ ତମେ ଆସ ଆଣ୍ଡ ବଏଜ୍ ଟିମ୍ରୁ ଜଣେ ଓକେ ସୋ ଦୁଇ ଜଣ ଆସିଯାଇଛନ୍ତି ସୋ ଦିସ୍ ଇଜ୍ ୟୋର୍ ସ୍ଲେଟ୍ ଆଣ୍ଡ ଦିସ୍ ଇଜ୍ ୟୋର୍ ତୁ ସମସ୍ତେ ରୁଲ୍ସ ଜାଣିପାରିଲ ବୁଝିପାରିଲ ଓକେ ସୋ ୟୋର୍ ଟାଇମ୍ ଷ୍ଟାର୍ଟ୍ସ ନାଓ ଦୋସ୍ତି କରିବାଟା ଏଇ କଲେଜ ଟାଇମ୍ ମସ୍ତି କରିବାଟା ଏଇ କଲେଜ ଟାଇମ୍ ଓହୋ ଡ୍ୟାନ୍ସ କରିବାଟା ଏଇ କଲେଜ ଟାଇମ୍ ରୋମାନ୍ସ କରିବାଟା ଏଇ କଲେଜ ଟାଇମ୍ ମୁଁ ଦେଖିବାକୁ ଗେଡ଼ା ସେ ମୋ ମୁଣ୍ଡରେ ଉଙ୍କୁଣି ବହୁତ ରହିଥାଏ ମୁଁ ଚାଲିଗଲେ ପୁତନା ହରିକା ଦେଖାଯାଏ ମତେ ବହୁତ ରୋଷେଇ କରିବାକୁ ଭଲ ଲାଗେ ମୁଁ ବହୁତ ସୁନ୍ଦର ମୁଁ ଅଧିକ ଷ୍ଟାଇଲ ମାରେ ଅଜୀବ ଘରେ ଜିନିଷ ଲେଖା ହେଇଛି ଦେଖିବାକୁ ଗେଡ଼ା ମୁଣ୍ଡରେ ଉକୁଣି ବହୁତ ଅଛି ସାର୍ ତମେ ଯେମିତି ତାଙ୍କ ମୁଣ୍ଡ ହିଁ ତମେ ତାଡ଼ୁଛ ସବୁବେଳେ ଉକୁଣି ଅଛି କି କ'ଣ କ'ଣ କହୁଛି ମୁଁ ଦେଖିଲା ମୁଣ୍ଡରେ ଉକୁଣି ଅଛି ବୋଲି ମାନେ ତମେ ପୁଅ ପିଲାଙ୍କୁ କ'ଣ ନେଉଛ ନା ଝିଅ ପିଲାଙ୍କୁ ବସିକି ପଛରେ ତାଙ୍କ ମୁଣ୍ଡ ଦେଖୁଛ ସଦାବେଳେ ଝିଅ ପିଲା ସଦାବେଳେ ଝିଅ ପିଲାଙ୍କ ମୁଣ୍ଡେ
ସଦାବେଳେ ସଦାବେଳେ ନିଜର ଏତେ ସୁନ୍ଦର ଗୁଣଟାକୁ କେମିତି ବଖାଣୁଛ କ୍ୟାମେରା ଆଗରେ କଣ ଅଛି ନା ସେଥିରେ କଣ ଅଛି ଗୋଟେ କଲେଜ କଲେଜ ଆଉ ଯୋଉ ଦୁଇ ପ୍ରକାର ପାଠ ପଢିଆ ହଉଛି ସାଠ ପାଠ ହଉଛି ସାଠ ଦୁଇଟା ଟ୍ୟାଲେଣ୍ଟ ଥିବା ଦରକାର ନା ଠିକ ଅଛି ବାପାଙ୍କ ନମ୍ବରଟା ମୋତେ ଦେବ ବ୍ୟାସରୁ ଦେଇଦେବି ନା ଆଚ୍ଛା ଠିକ ଅଛି ତାପରେ ସେ ଚାଲିଲେ ପୁତନା ଭଳିଆ ଦେଖାଯାଏ ଚାଲିଲେ ପୁତନା ଭଳିଆ ଦେଖାଯାଏ ହେଲେ ବି ସେ ବହୁତ ସୁନ୍ଦର ଦେଖିବା ପାଇଁ ଆକ୍ଚୁଆଲି ତମେ କନଫ୍ୟୁଜ୍ ପର୍ସନ୍ ତ ଚାଲନ୍ତୁ ତମଠୁ ଜାଣିବା ସେ ତମ ବିଷୟରେ କ'ଣ ଲେଖିଛନ୍ତି ମୋ ଚୁଟି ଝିଙ୍କ ପରି ଠିକ ଅଛି ମୁଁ ଦେଖିବାକୁ ବେଶୀ ସୁନ୍ଦର ନୁହେଁ ବଢ଼ିଆ ହେଇଛି ମୁଁ ସଦାବେଳେ ଝିଅ କମେଣ୍ଟ କରନ୍ତି ଠିକ କଥା ମୁଁ କ୍ଲାସ୍ କରେ ନାହିଁ ଏବଂ କ୍ଲାସ୍ ପଛରେ ବସି ଖଟି କରେ ପୁରା ରାଇଟ୍ ଥମ୍ସ ଅପ୍ ମୁଁ ସଦାବେଳେ ଖଟି କରେ ଆଉ କ'ଣ କର କି ପାଠଶାଠ ତ ନାହିଁ ଝିଅ ପିଲାଙ୍କୁ ଅନେକ ଖଟି କରିବ ଆଉ କ'ଣ କରିବା ଏ ବାତ୍ରାମେ କରିବ ଆଉ କଲେଜ ବାତ୍ରାମେ କହୁଛ ଲେଖି ଦେଇକି ଯିବ ଟି ନମ୍ବରଟା ପୁରା ଆଣ୍ଡ ତା'ର କୋଡ଼ ୱାର୍ଡ଼ ଲେଖି ଦେଇକି ଯିବ ହେଲା ପୁରା ନମ୍ବରଟା ବାପାଙ୍କ ନମ୍ବର ମା ନମ୍ବର ହେଲା ମୁଁ କଥା ଭାଇ ବି ଅଛନ୍ତି ଭାଇଙ୍କ ନମ୍ବର ଲେଖିଦେବି ପୁରା ଗର୍ଲଫ୍ରେଣ୍ଡ ନମ୍ବରଟା ବି ଲେଖିଦେବୁ ଗର୍ଲଫ୍ରେଣ୍ଡ ନାହାନ୍ତି ହେଇଗଲା ପରେ ଲେଖି ଦେଇଦେବିନି କି ଜାଣିଦେବୁ ସେଇଟା ସମସ୍ତେ ଗର୍ଲଫ୍ରେଣ୍ଡ ଦେଇଦେବି ଆପଣ ନମ୍ବରଟା ଦେଇଦେ ମୁଁ ହ୍ୱାଟ୍ସଆପ୍ କରିଦେବି ଓ ବାବାରେ ମାନିବାକୁ ପଡ଼ିବ ଚୋଖା ପୁରା ଚୋଖା ଟୋକା ନାହିଁ କି ଖୁସି ମାନେ ଓକେ ଜୋରଦାର ତାଳି ଯାଉ ସୋ ଏବେ ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ଅଲରେଡି ହେଇଛନ୍ତି ସୋ ୟୋର ଟାଇମ୍ ଷ୍ଟାର୍ଟ୍ସ ନାଓ ପତଳୁ ଆସିଯାଅ ଖାଇକି ଆସୁଛ କି ନାହିଁ ସକାଳୁ ତମେ ଯାଉଛ କୁଆଡେ ଖାଇବା ପ୍ରୋବ୍ଲେମ ଅଛି ପେଟରେ ତ ସେଥିପାଇଁ ଖାଇବା ପଳାଉଛି ପେଟରେ ପ୍ରୋବ୍ଲେମ ଅଛି କାହିଁ ଅଧିକ ମୂଷା ହେଇଗଲାଣି ତ ପେଟରେ ଅଧିକ ମୂଷା ହେଇଗଲାଣି ସୋ ତମଠୁ ଫାର୍ଷ୍ଟ ପଢିବ ସେ ତମ ବିଷୟରେ କ'ଣ ଲେଖିଛନ୍ତି ମୁଁ ବହୁତ ପତଳା ହଁ ମୁଁ ଦେଖିବାକୁ ସୁନ୍ଦର ଟିକେ ଅସୁନ୍ଦର ଆଚ୍ଛା ମୁଁ କ୍ଲାସ୍ରେ ବହୁତ ପାଟି କରେ ହଁ ମୁଁ ବହୁତ ଝିଅମାନଙ୍କୁ କମେଣ୍ଟ ମାରେ ମୁଁ ବହୁତ ଖଟି କରେ ମୋତେ ତମେ ଜମା ଲାଗୁନ କେଉଁ ଝିଅକୁ କମେଣ୍ଟ କରେ ତମେ ତ ହା କହିଲେ ମୂଷା ବି ଯିବନି ହଁ ତମେ ଏତେ ପତଳା ହେଇଛ ସୁକୁଡ଼ୁ ହେଇଛ ଖାଉଛ କି ନାହିଁ ସନ୍ଦେହ ସେ ବି ରାତି ଦିନ ବୋଧେ ଉପାସ ରହୁଥିବ ହଁ ମୁଁ ତ କମେଣ୍ଟ ମାରେନି କିନ୍ତୁ ସେ ଲେଖିଛନ୍ତି ଆଉ ତମେ ଏତେ ପତଳା କାହିଁକି ଖାଉଛ ତ ଖାଇକି ଆସିଛ ସକାଳୁ ଉପମା ଭୁଗଣି ଖାଇକି ଆସିଛି ଆଚ୍ଛା ଠିକ୍ ଅଛି ତାହେଲେ ତମ ବିଷୟରେ ସେ ତାରିଫ ବି କରିଛନ୍ତି ଖରାପ ବି କରିଛନ୍ତି କ୍ଲାସ୍ରେ ବହୁତ ପାଟି କର ପାଠ ପଢ଼ ପିଲା ନା ପାଟି କରା ପିଲା ତମେ ପାଠ ପଢେ ପାଠ ପଢ଼ ତ ସେ ତମ ବିଷୟରେ କ'ଣ ଲେଖିଛନ୍ତି ମୋର ରଙ୍ଗ କାଉର ରଙ୍ଗ ପରି ମୁଁ କଲେଜକୁ ନିଜର ଫ୍ୟାସନ୍ କରିବା ପାଇଁ ଆସିଥାନ୍ତି ୱେଟ୍ ତମେ ତାଙ୍କୁ ଏମିତି କାହିଁ କହିଲ ତାଙ୍କର ରଙ୍ଗ କାଉର ରଙ୍ଗ ଭଳି ବୋଲି ସେ ସବୁବେଳେ କ୍ଲାସ୍ରେ ମୋତେ ପତଳା ପତଳା ଡାକେ ତ ସେ ସବୁବେଳେ କ୍ଲାସ୍ରେ ତମ ପତଳା ପତଳା ଡାକନ୍ତି ଆଉ ତମେ ସେଥିପାଇଁ ଗୋଟେ ଝିଅକୁ କହିବ ତୁ କାଉ ରଙ୍ଗ ଭଳି କଳା ତମର କଲର୍ ହଁ ଭୁଲ କୁହ ସରି ମାଗ ପ୍ଲିଜ୍ ମୋତେ କ୍ଷମା କରିଦିଅ ନା ସେ ମୋର ଫ୍ରେଣ୍ଡ ମୁଁ ଫ୍ରେଣ୍ଡ ତ କହିଦେଇଛି ଅବିୟସ୍ଲି ସର୍ ମାଇଣ୍ଡକୁ ନେବିନି ସବୁ ୱେର୍ ଫ୍ରେଣ୍ଡସିପ୍ରେ ସବୁ ଚଳେ ଠିକ୍ ଅଛି ତମେ ପଢ଼ ଏବେ ତମ ବିଷୟରେ ସେ କ'ଣ ଲେଖିଛନ୍ତି ମୁଁ କଲେଜକୁ ନିଜର ଫ୍ୟାସନ୍ କରିବା ପାଇଁ ଆସେ ହଁ ମୁଁ ନିଜକୁ ସ୍ୱର୍ଗର ଅପ୍ସରୀ ଭାବେ ମୁଁ ନିଜକୁ ଗୋଟେ ହିରୋଇନ୍ ଭାବେ ଆଚ୍ଛା ସାର୍ ତମେ ସୁନ୍ଦର ଅଛ ତମେ ନିଜକୁ ହିରୋଇନ୍ ଭାବିପାର ତମେ ନିଜକୁ କଟ୍ରିନା ଭାବିପାର କରିନା ଭାବିପାର ନୋ ମ୍ୟାଟର ୱାଟ୍ ଓକେ ସୋ ତାଳି ଛୋଟ ଜଣ ପାଇଁ ସୋ ଏବେ ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ବି ରେଡ଼ି ହେଇଛନ୍ତି ସୋ ୟୋର ଟାଇମ୍ ଷ୍ଟାର୍ଟ୍ସ ନାଓ ମହାଶୟଙ୍କର କାଉଣ୍ଟାଉନ୍ରେ ଫ୍ୟୁଜ୍ ଉଡ଼ିଗଲା ସେ ଆଉ ତାପରେ କିଛି ଲେଖିପାରିଲେନି ସେ ତିନୋଟି ମାତ୍ର ପଏଣ୍ଟ ଲେଖିଛନ୍ତି ତା ଦେହରେ ପୁଣି ଡରି ମରିକି ଓକେ ସେ ତମଠୁ ଫାର୍ଷ୍ଟ ଜାଣିବା ସେ ତମ ବିଷୟରେ କ'ଣ ଲେଖିଛନ୍ତି
ସେ ଲେଖିଛନ୍ତି ମୁଁ ଦେଖିବାକୁ ବହୁତ ଗେଡ଼ା, ମୁଁ ବହୁତ ସ୍ମାଇଲି କରେ, ମୁଁ ବହୁତ କମେଡ଼ି କରେ, ମୁଁ ବହୁତ ଝିଅଙ୍କ ସହ ଗପେ, ମୁଁ ମାଙ୍କଡ଼ ପରି ଦେଖାଯାଏ, ମୁଁ ଗଧ ପରି ପାଟି କରେ। ବାପରେ ତମେ ଗୋଟେ କଳାକାର ନାଇଁ, କ'ଣ ସ୍ମାଇଲ କର। ସିଏ ଲେଖିଛନ୍ତି ମାନେ ମୋ କ'ଣ ବୋଲି ଭାବିଲେ କି ଜାଣି, ଇରେ ଭାଇ ମୁଁ ଟୋଟାଲି ଅରୁଆ ଡାଲା, ମୋ ଟୋଟାଲି ଭାଇ ସାରୁ ନାହିଁ ମୋ ଦେହରେ, କୁଣ୍ଡେଇ ହବ କ'ଣ। ଆଚ୍ଛା ତମେ ସ୍ମାଇଲ କରି କରି ଝିଅଙ୍କୁ ପଟାଅ ତାହେଲେ, ଲେଖିଛି କମେଡ଼ି ବହୁତ କର, ଝିଅଙ୍କୁ ହସାଅ, ଝିଅଙ୍କ ସାଙ୍ଗରେ ଗପ, ଝିଅଙ୍କୁ କମେଡ଼ି ମାର, ମାଙ୍କଡ଼ ଭଳିଆ ଦେଖାଯାଉ, ଗଧ ଭଳିଆ ପାଟି କର। ଭାଇ ମାନେ ସବୁ ପ୍ରକାର ଗୁଣ ତମର, କଳାକାର ପୁରା ତମେ। ହଁ ତାଙ୍କୁ ତ ଲାଗିଲା ଆଉ ମୋ କିନ୍ତୁ ମୁଁ ମନେ ମନେ ମୁଁ ରମିଅ ସେ ମନେ ମନେ ରହିଥାଉ, ସତସତ ହବନି ହେଲା। ଆଚ୍ଛା ଏବେ ଜାଣିବା ତମ ବିଷୟରେ ସେ କ'ଣ ଲେଖିଛନ୍ତି। ମୋର ପୋଟଳ ପରି ଆଖି, ଆମ୍ବୁଲ ପେଡ଼ା ପରି ଦୁଇଟି କାନ, କିନ୍ତୁ ମୁଁ କଥା କହିଲେ ଅରବିନ୍ଦ ମୁଦୁଲି ପରି ଦେଖାଯାଏ। ବାପରେ ଏମିତି କେମିତି। ଆକ୍ଚୁଆଲି ମୁଁ ଲେଖିଥିଲି ଏଇଟା, ସିଏ ମୋତେ ବହୁତ ସଦାବେଳେ କଲେଜ ଆଇଲେ ମୋତେ ବହୁତ ମାନେ କମେଣ୍ଟ କରନ୍ତି। ଆଚ୍ଛା ମୁଁ ମୋତେ ଏଇଟା ବହୁତ ବଢ଼ିଆ ଚାନ୍ସଟେ ମିଳିଲା, ମୁଁ କହିଲି ଯାହା ରେ ବାବା ରେ ରସୁଣ ଫେଣା ଭଳିଆ ନାକ, ମକା ମଞ୍ଜି ଭଳିଆ ଦାନ୍ତରେ ଗୋଟେ କବି ହବାର ଥିଲା ବାଇ ଚାନ୍ସ ଯାଇଛ ନା କଣ। ଆଜ୍ଞା ସେ ମୋର ତ କବି ହବାର ସ୍ୱପ୍ନ ନଥିଲା, କିନ୍ତୁ ମୋର ଗୋଟେ ଭଲ ସ୍ୱପ୍ନ ଥିଲା, ମୁଁ ବହୁତ ଝିଅଙ୍କୁ ପଟେଇ ନାଇଁ, ତଥାପି ଅଧା ଅଧି ମୁଁ ସକ୍ସେସ ହେଇଗଲାଣି। ବାପରେ ଆଉ ସ୍ୱପ୍ନ ଦେଇଗଲା, ଥାଉ ଉଠି ଯା, ଚାଲ ବହୁତ ବଡ଼ ପରଫର୍ମାନ୍ସ ଦୁଇ ଜଣ ଦେଖେଇଲେ, ତ ଚାଲନ୍ତୁ ଯିବା ଆମେ ନେକ୍ସଟ କଣ୍ଟେଷ୍ଟେଣ୍ଟ ପାଖକୁ। ସୋ ୟୋର ଟାଇମ୍ ଷ୍ଟାର୍ଟ ନାଓ। ମୁଁ ଦେଖିବାକୁ ଡେଙ୍ଗା, ମୁଁ ଆଘାତ ଦୁଇଟି ମୂଷାପରି, ମୁଁ ହସେ ପାଟି ମୁଜିକି, ମୁଁ ବହୁତ ଭଲ ପଢେ, ମୁଁ କଲେଜରେ କମେଣ୍ଟ ମାରେ, ମୁଁ ଝିଅଙ୍କ ମୋ ଚୁଟି ଝିଙ୍କ ପରି। ଆଚ୍ଛା ଆଚ୍ଛା ବହୁତ ସାରା ତାରିଫ କରିଦେଇଛନ୍ତି ନାଇଁ ତମର, ଖୁସି ହେଲେ ବାପାରେ ଭଲ ପାଠ ପଢ, କମେଣ୍ଟ ମାର, ସେସବୁ ତ ପୁଅଙ୍କର ନୀତିଦିନିଆ ଗୁଣ କହିବାକୁ ଗଲେ। ଆଉ ତମର କ'ଣ। ମୁଁ ବହୁତ ପାଟି କରେ, ମୁଁ ଦେଖିବାକୁ ଝୁଡ଼ୁଙ୍କ ପରି, ଦେଖିବାକୁ କଳା, ମୁଁ ବହୁତ ପିଲାଙ୍କୁ କମେଣ୍ଟ ମାରେ, ମୁଁ ବହୁତ ରାଗି। ଝୁଡ଼ଙ୍କ ଭଳିଆ ତମକୁ କେଉଁ ଟାଇପ୍ ଦେଖାଲେ, ମୋତେ ଲାଗୁଛି ତମେ ଝୁଡ଼ଙ୍କ ଭଳିଆ ଦେଖାହଉଛ, କିନ୍ତୁ ଯାହା ମୋଟା ଛୋଟଟି ଅଛନ୍ତି କାରଣ ଦେଖି ଗୋଟା ଲେଖିଦେଲି ଗୋଟା ପତଳା ଆସନ୍ତି ସେଥିରେ ଝୁଡ଼ଙ୍କ ଭଳିଆ ଲେଖିଲି। ଆଚ୍ଛା ତମେ ରାଗି କାହିଁ ଲେଖିଲେ, ସେ ତ ଜମା ରାଗି ନାହାନ୍ତି, ତମେ ରାଗି ନା ସେତେ ବି ରାଗି ନୁହେଁ, ଟିକେ ଟିକେ ରାଗି ମୁହଁରେ ଦେଖିଲେ ମୋତେ ରାଗି ଭଳିଆ ଜଣାପଡ଼ୁଛି। ଆଚ୍ଛା ତାପରେ ସେ ପିଲାଙ୍କୁ କମେଣ୍ଟ ମାରନ୍ତି, ସେ କାହାକୁ କମେଣ୍ଟ ମାରନ୍ତି ତମେ? ସବୁ ପିଲା ମୁଁ ଦେଖିବାରେ କ'ଣ କମେଣ୍ଟ ମାରିଛନ୍ତି, ତମକୁ କମେଣ୍ଟ ମାରିଛନ୍ତି ନା? ମୋତେ କମେଣ୍ଟ ମାରନ୍ତି, ପିଲା ମାରିଛନ୍ତି ସେଇଟା ମୁଁ ପିଲା, ପୁଅ ନା ଝିଅ? ନା ପୁଅ ଝିଅ ସମସ୍ତେ କ'ଣ କମେଣ୍ଟ ମାରନ୍ତି? କମେଣ୍ଟ ସେମିତି ମୁଁ ଭଲରେ ଶୁଣିଛି, କିନ୍ତୁ କ'ଣ ମାରିଛନ୍ତି ଭଲରେ ଜାଣିପାରୁନି, ଭଲ କ'ଣ ମାରିଛନ୍ତି ଜାଣିନାହାନ୍ତି। ଆଚ୍ଛା ତ ଚାଲନ୍ତୁ ଏଇଠି ରାଉଣ୍ଡର ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କ ପରଫର୍ମାନ୍ସ ଦେଖିଲେ ତ ଜାଣିବା ଆମେ କିଏ ହେଉଛନ୍ତି ଏଇ ରାଉଣ୍ଡରେ ୱିନର। ସୋ ୱି ଆର୍ ସେଇଠି ଦୋଆନ ଚାନେ ଆସିଲେ ବି ରାଉଣ୍ଡଟି ଶେଷ ହେଇଛି ଆଣ୍ଡ ମୋ ପାଖରେ ଅଛନ୍ତି ସବୁ କଣ୍ଟେଷ୍ଟେଣ୍ଟ, ବଟ୍ ତାଙ୍କ ଭିତରେ ସେ ଯିଏ ସବୁଠୁ ବେଶୀ ଏଣ୍ଟରଟେନ୍ କରିଛନ୍ତି ସେଇ ଦୁଇ ଜଣଙ୍କୁ ତାରାଙ୍ଗ ମ୍ୟୁଜିକ୍ ଫ୍ରେଶର୍ସ ହବ ଦୁଇଟି ଏକ୍ସାଇଟେଡ୍ ଗିଫ୍ଟ। ସୋ କେଉଁ ମାନେ ସେ ଦୁଇ ଜଣ, ସମସ୍ତେ ହିଁ ଏଇଠି ସକ୍ରେ ଅଛନ୍ତି। ସୋ ମୁଁ କହିଦେବାକୁ ଚାହିଁବି ଗର୍ଲସ୍ ଟିମ୍ରେ ମୋ ସାଇଡ଼୍ରେ ଅଛନ୍ତି ଆଣ୍ଡ ବଏଜ୍ ଟିମ୍ରେ ବି ମୋ ସାଇଡ଼୍ରେ ଅଛନ୍ତି। ସୋ ତମ ନେମ୍? ସଲିମା ବେଗମ। ସଲିମା ତମର, ତମେ ତମ ପାର୍ଟନରଙ୍କ ବିଷୟରେ କ'ଣ ଲେଖିଥିଲ? ସେ ତାଙ୍କ ଚୁଟି ଦେଖିବାକୁ ଝିଙ୍କ ପରି, ସେ ଝିଅ ପିଲାଙ୍କୁ ସଦାବେଳେ କମେଣ୍ଟ କରନ୍ତି, ସେ କେତେ କେବେ ବି କ୍ଲାସ୍ କରନ୍ତିନି ଏବଂ କ୍ଲାସ୍ରେ ପଛପଟେ ବସନ୍ତି ଏବଂ ସେ ବେଶୀ ସୁନ୍ଦର ନୁହନ୍ତି ଆଉ ସେ ସଦାବେଳେ ଖଟି କରନ୍ତି। ଓକେ ସୋ ବେଗମ ସାହିବା ତମର ଏତେ ବଢ଼ିଆ ଲେଖା ପାଇଁ ତମକୁ ତାରାଙ୍ଗ ମ୍ୟୁଜିକ୍ ଫ୍ରେଶର୍ସ ତରଫରୁ ମିଳୁଛି ଗୋଟେ ଏକ୍ସାଇଟେଡ୍ ଗିଫ୍ଟ, ଜୋରଦାର ତାଳି ଯାଉ ସଲିମାଙ୍କ ପାଇଁ। ଆଣ୍ଡ ଏବେ ଟାଇମ୍ ଆସିଛି ବଏଜ୍ ଟିମ୍ରେ ଯେଉଁ ୱିନର୍ ଅଛନ୍ତି, ସୋ ତମ ନେମ୍?
ଶୁଭ୍ରାଂଶୁ ପାର୍ସ। ଓକେ ଶୁଭ୍ରାଂଶୁ, ତମେ ତମ ପାର୍ଟନର୍ଙ୍କ ବିଷୟରେ କ'ଣ ଲେଖିଥିଲ? ତାଙ୍କର ଆଖି ପୋଟଳ ପରି, ତାଙ୍କର ନାକ ରସୁଣ ଫେଣା ପରି, ତାଙ୍କର କାନ ଦୁଇଟି ହେଉଛି ଆମ୍ବୁଲ ଫେଣା ପରି, ତାଙ୍କର ମକା ମଞ୍ଜି ଭଳି ଦାନ୍ତ, କିନ୍ତୁ କଥା କହିଲେ ମୋତେ ଲାଗେ ଅରବିନ୍ଦ ମୁଦେଲି ଯେମିତି ଭଜନ ଗାଉଛନ୍ତି। ବହୁତ ବଢ଼ିଆ। ଆଣ୍ଡ ସବୁଠୁ ତମର ହିଁ ଲେଖାଟା ବହୁତ କମିକ୍ ଥିଲା, ବହୁତ ୟୁନିକ୍ ଥିଲା, ତ ତମକୁ ବି ମିଳୁଛି ତାରଙ୍ଗ ମ୍ୟୁଜିକ୍ ଫ୍ରେଶର୍ ସ୍ୱରୂପରେ ଗୋଟେ ଏକ୍ସାଇଟେଡ୍ ଗିଫ୍ଟ। ଥ୍ୟାଙ୍କ ୟୁ ସୋ ମଚ୍। ସୋ ଭିୟର୍ସ, ଦେଖିଲେ ତ କେତେ ଏଣ୍ଟରଟେନ୍ କରୁଛନ୍ତି ପିଲାମାନେ, ଆଣ୍ଡ କେତେ ବଢ଼ିଆ ସେ ନିଜର ଶୋକୁ ନିଜର ଟ୍ୟାଲେଣ୍ଟକୁ ଏଇଠି ରିପ୍ରେଜେଣ୍ଟ ନିଜକୁ କଲେ। ସୋ ବହୁତ ବଢ଼ିଆ ହେଲା। ସୋ ଏଇ ରାଉଣ୍ଡର ଏଇଠି ଶେଷ ହେଇଯାଇଛି, ଆଣ୍ଡ ଯିବା ଆମେ ନେକ୍ସଟ ରାଉଣ୍ଡକୁ। ତା ପୂର୍ବରୁ ଗୋଟେ ଏନର୍ଜି ଚେକ୍ ହେଇଯାଉ, ଗୋଟେ ଏନର୍ଜି ଚେକ୍ ହବ ପିଲାମାନେ। ୟେସ୍, ଦମ୍ ଲାଗିଲାନି? ସୋ ଓକେ, ସୋ ଇଟ୍ ଇଜ୍ ଅ ଶୋ ଫର୍ ତାରଙ୍ଗ ମ୍ୟୁଜିକ୍। ସୋ ଭିୟର୍ସ, ଏବେ ଟାଇମ୍ ଆସିଛି ଫନି ରାଗିଙ୍ଗ ର, ଆଣ୍ଡ ଫନି ରାଗିଙ୍ଗ ରେ ଏଜ୍ ୟୁଜୁଆଲ ଗର୍ଲ ଷ୍ଟ୍ରିମ୍ ଆଣ୍ଡ ବଏଜ୍ ଷ୍ଟ୍ରିମ୍ ଅଲରେଡି ଅଛନ୍ତି, ଆଣ୍ଡ ମୁଁ ସେମାନଙ୍କୁ କରିବି ରାଗିଙ୍ଗ ଇନ୍ ଅ ଫନି ୱେ। ସୋ ଏବେ ପାଳି ମାନେ ଫାର୍ଷ୍ଟ ପାଳି ପଡ଼ୁଛି ପୁଅମାନଙ୍କର, ସୋ ପୁଅମାନଙ୍କ ପାଇଁ ଟାସ୍କ ମୁଁ ଭାବି ସାରିଛି, ମୁଣ୍ଡରେ ଅଛି। ଓକେ, ସୋ ଫାର୍ଷ୍ଟ ଦୁଇ ଜଣ ଅଛନ୍ତି, ସେମାନେ ବି ମୁଁ ତାଙ୍କୁ ଆଗରୁ ରେଡ଼ି ବି କରିସାରିଛି, ଦୁଇଟା ରେଡ଼ି ଅଛନ୍ତି। ସୋ ଦୁଇ ଜଣ ଆଗକୁ ଆସିଛନ୍ତି। ଓକେ, ସୋ ତାଙ୍କ ପାଇଁ ଟାସ୍କ ହେଉଛି, ଇଏ ହେଲେ ଝିଅର ମାଆ, ସିଏ ହେଉଛନ୍ତି ପୁଅର ବାପା। ସୋ ଦୁଇ ଜଣଙ୍କର ବାହାଘର ପ୍ରସ୍ତାବ ପଡ଼ିଛି, ଦୁଇ ଜଣ ଘରକୁ ଦେଖିବା ପାଇଁ ଆସିଛନ୍ତି, ବଟ୍ ଯେତେବେଳେ ଦୁଇ ଜଣ ଦେଖିଦେଲେ ତାଙ୍କର ପୁରୁଣା ପ୍ରେମ ମନେ ପଡ଼ିଗଲା। ମାନେ ଦୁଇ ଜଣ କଲେଜ ଟାଇମ୍ରେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲେ, ସୋ ସେଇ ଟାଇମ୍ରେ ଘରେ ବସିକି ଦୁଇ ଜଣ ଦୁଇଜଣଙ୍କ ପ୍ରେମାଳାପ ପୂର୍ବ ପ୍ରେମର ପୁନଃ ଜାଗ୍ରତ ହେଇଛି। ସୋ ଦୁଇ ଜଣଙ୍କ କ'ଣ କନ୍ଭରସେସନ୍ ରହୁଛି ସେଇଟା ଆମେ ଆପଣମାନଙ୍କୁ ଦେଖେଇବୁ। ସୋ ୟୋର୍ ଟାଇମ୍ ଷ୍ଟାର୍ଟ ନାଓ। ଘରେ କିଏ ଅଛ? ହଁ ହଁ ଅଛି, ଖୋଲିବି। ତମେ ସରୋଜ? ହଁ, ମୁଁ ଆସିଥିଲି ତମ ଘରକୁ କ'ଣ ବାହାଘର ପ୍ରସ୍ତାବ ନେଇକି ସୁଟ୍। ତମ ଝିଅ ସିଏ? ମୋ ଝିଅ ଡିମ୍ପଲ ପାଇଁ। ହଁ ହଁ, ତମ ଝିଅ ଡିମ୍ପଲ ପାଇଁ। ଓ, ତମ ପୁଅ ନାଁ କ'ଣ କି? ମୋ ପୁଅ ନାଁ ପୁରା ରୁମ୍ୟ। ଓ, ତା ନାଁଟା କ'ଣ ଯେ? ତା ନାଁ ହେଉଛି ରାହୁଲ। ଓ ରାହୁଲ। ହଁ, ମୋ ଡିମ୍ପଲ ତ ଖାଲି ଜଳୁଛି। ସତ୍ୟ ନା କ'ଣ? ହଁ, ମୁଁ ସେଇ ଜାଣିନଥିଲି ତମ ଝିଅ ବୋଲି, ମୁଁ ସେଥିପାଇଁ ଆମର ହେଇଗଲେ ଆମର ତମର ହେଇଯିବା। କୋଉ କଥା? ସେଇ କଥା ମ। ଓହୋ, ଆମର ବନ୍ଧୁତା ସ୍ଥାପନ ହବ ଗୋଟେ? ହଁ ହଁ, ଯାହାଫଳରେ ଆମେ ପୂର୍ବର ଯାହା ହଉଥିଲେ ହେଇଯିବା। ପ୍ରଥମେ ଆମେ କ'ଣ ସମୁଦ୍ର ସମୁଦ୍ର ଆଣି ହବ ନା ନାଇଁ? ଆମ ପୂର୍ବ କଥା ମନେ ପକେଇବା, ବଡ଼ ହେଇଗଲାଣି, ଆମେ ଆଉ କିଛି ହବା। ଓ, ତାହେଲେ ଆମର ପ୍ରଥମ ପ୍ରେମକୁ ଆଣିକି ଫେରିଯିବା। ହଁ ହଁ। ଆଉ ତମେ କ'ଣ ଭଲ ଅଛ? ନାଇଁ, ମୋର ଭଲ ସବୁ ଅଛି ଯେ, ଗୋଟିଏ ଜିନିଷ ଭଲ ନାହିଁ। କ'ଣ ଖରାପ ହେଇଛି ତମର? ମାଇଣ୍ଡ। ଓ, ଏମିତି କଥା ତାହେଲେ ନା? କ'ଣ ପାଇଁ? ମୋ ମାଇଣ୍ଡ ପରା କ'ଣ ହଉଛି? କ'ଣ କ'ଣ ହଉଛି ଟିକେ କୁହ। ତମ ପାଇଁ? ମୋ ପାଇଁ? ହଁ ହଁ। ଓ, ପ୍ରଥମ ଆମେ ଯୋଉ ନଈ କୂଳରେ ବସିକି କଥା ହଉଥିଲେ, ଯୋଉ ସୁଲୁସୁଲିଆ ପବନ। ହଉ, ତମେ ଗୋଟେ କାମ କର ତାହେଲେ, ତମ ଝିଅ ଡିମ୍ପଲକୁ ଟିକେ ଡାକୁନା, ଆମେ ଟିକେ ଦେଖିବୁ। ସିଏ ପରା ଯାଇଛି କଲେଜ, ଆସିଲେ ଦେଖିବନି। କଲେଜ ଛାଡ଼ୁଛୁ ତମ ଝିଅକୁ, ମୁଁ ବୋହୁ କରିକି ନେବି ବୋଲି ଭାବୁଛି। ତମ ଝିଅ ତ କେତେ ଟଙ୍କା ସାଙ୍ଗେ କ'ଣ ବୁଲୁଥିବ? ତମେ ବୁଲୁଛି, ସିଏ ତମ ପୁଅ ଆଉ ଆମ ଝିଅ ହେଇଗଲା ପରେ। ତମ ଝିଅ କୋଉ କଲେଜରେ ପାଠ ପଢୁଛି କହିଲ? ହେଲା ତାହେଲେ, ମୋ ପୁଅ ବି ସେଇଠି ପଢୁଛି କାଇପଦର କଲେଜରେ। ତାଙ୍କର ଆଗେ ବାହାଘର ହେଇଯାଉ। ତାଙ୍କ ବାହାଘର ତ ଆମେ ଏଇ ମାସ ଶେଷ ଆଡ଼ିକି କରିଦବା, ସେଇଟା ତ ପକ୍କା। ଆଉ ତମକୁ ତ ଦେଖିକି ମୋର ଖାଲି କ'ଣ ହେଇଯାଉଛି। ହଉ ହଉ, ହବ, ଆଉ ଟିକେ ପରେ ସବୁ କିଛି ହବ। ହଉ ଛାଡ଼, ବର୍ତ୍ତମାନ ଆମେ ଟିକେ ବାହାଘର ପ୍ରସ୍ତାବ ତ ଠିକ ହେଲା, ଆମେ ଟିକେ ଦବା ନବା ବିଷୟରେ କଥାବାର୍ତ୍ତା ହବା। ହଉ ହଉ, କହୁନ। ଆଉ ମୋ ପୁଅଟା ତ ଦେଖୁଛ ବର୍ତ୍ତମାନ +3 ଶେଷ ହେଲା, +3 ଶେଷ କରିକି ସିଏ ଜବ୍ କରିବ। ବାହାଘରଟା ତ ପକ୍କା? ବାହାଘର ତ ପକ୍କା। ତମେ କ'ଣ ଦବ ଟିକେ ଆମକୁ କହୁନା, ମାନେ ଯେ ଯେମିତି ବିଧି ବିଧିରେ ବାହାଘର ହବ, ଘରକୁ ବାହାଘର ଆସିବ କି କ'ଣ, ଟିକେ ଭଲସେ ଟିକେ ବୁଝେଇଲେ ସିନା ହବ। ଏତିକି ସବୁ ଦବ? ସବୁ ଦବ ମାନେ ସବୁ ଦବ ମାନେ ମୋ ପୁଅକୁ କ'ଣ କ'ଣ ଦବ ଟିକେ ଶୁଣି କ'ଣ ନବ କହୁନ। ମୁଁ କ'ଣ ନେବି? ଏଇ ଟଙ୍କା 4-5 ଲକ୍ଷ ଟଙ୍କା ନେବି। ସବୁ ଦବୁ? ଆଉ ମୋ ପୁଅ ନାଁରେ କ'ଣ ତମ ଜେଗା ବାଡ଼ି କ'ଣ ସେଠି କରିଦବ? କ'ଣ ବାହାଘର ପକ୍କା ତ? ହଁ, ବାହାଘର ତ ପକ୍କା ହବ, ତମ ଝିଅକୁ ଆମେ ଦେଖିବୁ ଟିକେ ଡାକିଲେ ସିନା। ଆଉ ଅଲଗା ସମୟରେ ଆସିବ? ହଉ ଠିକ ଅଛି, ଆମେ ଅଲଗା ସମୟରେ ଆସିବୁ ଆଉ ଦେଖିବାକୁ ତମ ଝିଅକୁ ଆଉ। ଫନି ରାଗିଙ୍ଗର ଏଇ ସବଜେକ୍ଟ ବହୁତ ୟୁନିକ୍ ଥିଲା, ବହୁତ ବଢ଼ିଆ ଥିଲା, ଆଣ୍ଡ ଝିଅର ମା ପୁଅର ବାପା ଦୁଇ ଜଣ ବହୁତ ବଢ଼ିଆ ସେ ଯୋଉ ପ୍ରସ୍ତାବ ଦୁଇଟା ତ ଦିଆନିଆ ହେଲେ, ତାପରେ ନିଜର ପୂର୍ବ ପ୍ରେମକୁ ବି ମନେ ପକେଇଲେ। ସୋ ଫନି ରାଗିଙ୍ଗର ଏଇ ସବଜେକ୍ଟ ଆଇ ଥିଙ୍କ ଟିଲ୍ ନାଓ ଗୋଟେ ୟୁନିକ୍ ସବଜେକ୍ଟ ଅଛି, ଆଣ୍ଡ ଦ ବେଷ୍ଟ ସବଜେକ୍ଟ ଅଛି।
ସୋ ଝିଅର ମା ଆପଣ କେମିତି ଲାଗିଲେ? ବହୁତ ବଢିଆ ଲାଗିଲା, ମୁଁ ଏ ଅଭିନୟ କରି ବହୁତ ଫ୍ରି ମଧ୍ୟ ହେଲି। ଓକେ, ତ ତମକୁ କେମିତି ଲାଗିଲା ପାନି ରାଗିଙ୍ଗ? ତ ବହୁତ ମଜା ଲାଗିଲା, ତ ମୁଁ ଏଟା କେମିତି କରିନଥିଲି, ଫାଷ୍ଟ ଟାଇମ୍ କଲି। ବହୁତ ବଢିଆ ସୋଦା ତାଳି ଯାଉ। ଆଉ ଯେଉଁ ଜଣେ ନେକ୍ସଟ ବଏଜ୍ କଣ୍ଟେଷ୍ଟେଣ୍ଟ ଆସିଯାଇଛନ୍ତି, ସୋ ଫନି ରାଗିଙ୍ଗରେ ଏଇ ଟାସ୍କ ହେଉଛି, ଇଏ ହେଉଛନ୍ତି ମା ଆଣ୍ଡ ଇଏ ହେଲେ ତାଙ୍କ ପୁଅ, ସୋ ମା ପୁଅକୁ ଲୋରି ଗାଇକି ଶୁଏଇ ଦେଉଛି। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଅଫ୍ ଗୀତ ତା ଦେହରେ ଅଛି, ସୋ ଚାଲନ୍ତୁ ଦେଖିବା ତାଙ୍କର ସିନାରିଓ, ତାଙ୍କର ଆକ୍ଟିଙ୍ଗ। ସୋ ଦୁଇ ଜଣ ରେଡ଼ି ଅଛ? ଓକେ, ସୋ ହିଅର ୟୁ ଗୋ। ଚଲ ଶୋଇ ପଡ଼ଲୋ, ଶୋଇ ପଡ଼, ଶୋଇ ପଡ଼ଲୋ, ଧରେ ବାୟା ଧୋ ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ ଧୋଇ ପଡ଼, ଶୋଇ ପଡ଼। କଣ ଭଲ ଲାଗୁନି? ମୋ ପୁଅକୁ ଭଲ ଲାଗୁନି ଲୋ, ଭଲ ଲାଗୁନି। ଆଉ କ'ଣ ଶୁଣିବୁ ଲୋ? ବାହୁବଲି। ବାହୁବଲି? ଆରେ ଆରେ ବାହୁବଲି କ'ଣ ଶୁଣିବୁ? ନାଇଁ, ଆଉ ତ ଆଉ ଗୋଟେ ନୂଆ ଗୀତ ଶୁଣଉଛି, ସିଲାଇ ଲୋ। କ'ଣ ଶୁଣିବୁ ତୁ? ଆଉ କ'ଣ ଶୁଣିବୁ କହ, କହଲୁ ଶୁଣଉଛୁ ଶୁଣେ। ଦେଖା ହେ ପେହଲି ବାର, ସାଜନ କି ଆଖ ମେ ପ୍ୟାର, ଶୋଇପଡ଼େ ଶୋଇପଡ଼େ ଶୋଇପଡ଼େ। ଭଲ ଲାଗିଲା? ଆଉ କ'ଣ ଶୁଣିବୁ ଲୋ କହୁନୁ? ହିରୋ ନମ୍ବର ୱାନ୍। ହିରୋ ନମ୍ବର ୱାନ୍ ଡାର୍ଲିଙ୍ଗ? ତୁ ଛୋଟଟା ଲୋ, ସେମିତି ଶୁଣିନି, ଛୋଟଟେ ହେଇଛୁ ତୁ, ସେମିତି ଶୁଣିନି ଶୁଣିନି। ଆଉ ଆଉ କ'ଣ କହ, ଆଉ କ'ଣ କହ? ତୋର ଏଇନା ବୟସ ନାଚକୁଦ ବୟସ, ତୁ ଏଇନା ରସବତୀ ଶୁଣେ। ହଁ, ରସବତୀ ବିଲାସ, ଏ ରସବତୀ ବିଲାସ, ମତେ ଧରେ ଜଲ ଧନ ମୋ ପୁଅ ଗିଲାସ, ରସବତୀ ବିଲାସ। ଭଲ ଲାଗିଲା ପୁଅ? ଆଉ କ'ଣ ଶୁଣିବୁ? ତୁ ତ କାଲି କାଲି ନବମ ପଢିବୁ, ଆଉ ଏଇନା ନବମ ଶୁଣିଛୁ ଶୁଣିବୁ? ଆରେ ଆରେ ତୋର ପା କାଲିକି ପା ତୋର ନବମ ହବ। ଓହୋ, ହଉ ଶୁଣେ। ଆ କହିଲେ ଯା କହି ଛିଟକି ଯାଉଛି, କିଏ ଝିଅ? ନା କହିଲେ ନା କହି ମୁହଁ ମୋଡ଼ୁଛି, ବୟସ ଏମିତି ତୋର ଲେଖା ବୁଝିବ କେମିତି, ଏତେ ଯତ୍ନରେ ତାକୁ କିଏ ରଖିଛି? ମୁଁ ଯେମିତି ରଖିଛି, ନବମ ଶ୍ରେଣୀ ଝିଅଟା ମୋ ପୁଅ ଛାତିକୁ ହଟ୍ କରୁଛି। ଆଉ କ'ଣ ଶୁଣିବୁ ଲୋ? ଆଉ କ'ଣ ଆଉ କ'ଣ ଶୁଣିବୁ? ତୁ ତୁ କ'ଣ ଖାଲି ଓଡ଼ିଆରେ ରହିଯାଉଛୁ? ମୋ ପୁଅ ହିନ୍ଦୀ ଜଗତ ଆଡ଼େ ଟିକେ ଯିବୁ ନା, ଆଉ ଖାଲି ଓଡ଼ିଆରେ ରହିଗଲେ କେମିତି ହବ? ଲେଲା ଗୀତ ଶୁଣିଛୁ? ବୋ ଲେଲା ନୂଆ ବାହାରିଛି ନା ମାର୍କେଟରେ, ସେ ପୁରା ଖୋଲୁଛି କେଲା। ଆଉ ଶୁଣେ, ଲେଲା ମେଲେଲା ଏସି ହୁଁ ଲେଲା, ହର କୋଇ ଚାହେ ମୁଝସେ ମିଲନା କେଲା। ଯିବୁ କିରେ ପୁଅ? ହଉ ଶୋଇ ପଡ଼ ଲୋ, ଶୋଇ ପଡ଼। କ'ଣ ତ ଯେ ନିଦ ହଉନି ଯେ, ଆଉ କେତେ ଶୁଣେଇବି, ଡିକ୍ସନାରୀରୁ ଅଧା ଶୁଣିଲେ ଆଉ ନାହିଁ ପୁଅ। ମେରେ ରସ୍କେ କମର ତୁ ନେ ପେହଲି ନଜର, ଜବ ନଜର ସେ ମିଲାଇ ମଜା ଆ ଗୟା, ପର ଖୁସି ଗିର ଗଈ କାମ ନୀ କର ଗଈ, ଆଗ ଏସି ଲଗାଇ ମଜା ଆ ଗୟା। ଶୋଇ ପଇଲା ଲୋ, ଶୋଇ ପଇଲା। ଆଉ ପପୁ ବୋତଲ ଦରକାର ନାହିଁ। ଦେଖିଲେ ହଟ୍ ମାଆକୁ ହଟ୍ ପୁଅ, ଦୁଇ ଜଣ କେହି କାହାକୁ କମ୍ ନାହାନ୍ତି। ବହୁତ ବଢ଼ିଆ ଲୋରି ଗାଇକି ଶୁଣେଇଲ, ଆଣ୍ଡ ଆମକୁ ବି ଲୋରି, ଆମେ ବି ଶୁଣିକି ଆମକୁ ବି ନିଦ ଆସିଗଲା। ତ ତମ ଦୁଇ ଜଣ କେମିତି ଫନି ରାଗିଙ୍ଗ ସବଜେକ୍ଟରେ ଏମିତି ପରଫର୍ମ କରି କେମିତି ଲାଗିଲା? ଆମେ ଦୁଇ ଜଣ ଯାକ ଆଜି ଫାର୍ଷ୍ଟ ଟାଇମ୍ କଲୁ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ କରିଛି। ବଟ୍ ଏ ମେସେଜଟା ରହୁଛି ଆମର ଟୋଟାଲ ଅଲ୍ ଫାଦର ଆଣ୍ଡ ମଦର୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ ରହୁଛି ଯେ ଯେ ପିଲାମାନଙ୍କୁ ଏତିକି କୋପରେଟ୍ କରନ୍ତୁ, ଫୋନ୍ ଟୋଟାଲି ଦିଅନ୍ତୁ ନାହିଁ। ବିନା ଫୋନ୍ରେ ପିଲାଙ୍କୁ ଗୀତ ଗାଇକି ଲୋରି ଗାଇକି ବି ମା ମାନେ ଶୁଆଇ ପାରିବେ, କିନ୍ତୁ ଟାଇମ୍ ୱେଷ୍ଟ କରିବା କାହିଁକି, ଫୋନ୍ଟା ଦେଇଦେଉଛନ୍ତି, ପିଲା ତାକୁ ଗେମ୍ ଗେମ୍ ଖେଳିକି ଶୋଇ ପଡ଼ୁଛି। ତ ସେଇଟା ଟିକେ ଦୂରୀଭୂତ ହେଲେ ଆଉ ଭଲ ହବ ଆଉ। ଆଚ୍ଛା, ତ ତମ ମତ କ'ଣ, ତମକୁ କେମିତି ଲାଗିଲା? ତମେ ବଢ଼ିଆ ଭଲ ପୁଅ ହଉଛ ନା କାଇଁ, ଛୋଟ ଥିଲେ ଏମିତି ମାଆକୁ ହଇରାଣ କରୁଥିଲ? କ'ଣ କରୁଥିଲ ହଇରାଣ? ସବୁ ଜିନିଷ ଗ୍ରୋ କଲା ଭିତରେ ମା ଛୁଆର ଯୋଉ ସମ୍ପର୍କ ଥାଏ, ମାନେ ଲୋରି ଗାଇକି ଶୁଣିବା ଶୋଇବା, ମା ଛୁଆକୁ ଖୋଇଦେବା, ଏସବୁ ଜିନିଷ କୋଉଠି ନା କୋଉଠି ଲ୍ୟାକ୍ ହେଇଯାଉଛି। ସୋ ଏଇ ଜିନିଷକୁ ହରାନ୍ତୁନି, ନିଜ ଛୁଆକୁ ସେତିକି ଏଫେକ୍ସନ ଦିଅନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍ ଆଲୋକ ଆଣ୍ଡ ୟୋର ନେମ୍ ବିକାଶ ଏଣ୍ଡ ଆଲୋକ, ବହୁତ ବଢିଆ ପରଫର୍ମାନ୍ସ କଲ ଆଣ୍ଡ ବହୁତ ବଢିଆ ଏଣ୍ଟରଟେନ୍ କଲ, ଥ୍ୟାଙ୍କ ୟୁ ସୋ ମଚ୍। ସୋ ଭିୟର୍ସ, ଏବେ ପାଳି ଆସିଛି ଝିଅ ପିଲାମାନଙ୍କର, ମାନେ ଝିଅଙ୍କ ଗ୍ୟାଙ୍ଗର।
ଫନି ରାଗିଙ୍ଗ ସେଗମେଣ୍ଟର ଆଣ୍ଡ ମୁଁ ଏବେ କରିବି ଦୁଇ ଜଣଙ୍କୁ, ଦୁଇ ଜଣ ଓଭିୟସ୍ଲି ମୋ ସାଇଡ଼୍ରେ ଅଛନ୍ତି। ସୋ ଇଏ ହେଉଛନ୍ତି ଘରର ଓନର ଆଣ୍ଡ ସେ ହେଉଛନ୍ତି ଘରେ ଭଡ଼ା ରହୁଥିବା ଲୋକ ଦୁଇ ଜଣଙ୍କର। ସି ଇଜ୍ ଅ ମ୍ୟାରିଡ଼୍ ପର୍ସନ୍ ଆଣ୍ଡ ତାଙ୍କ ସ୍ୱାମୀଙ୍କ ଉପରେ ଏ ମହାଶୟଙ୍କର ନଜର ଟିକେ ଅଛି, ଟିକେ ପସନ୍ଦ ଆସି ଯାଇଛନ୍ତି। ସୋ ଦୁଇ ଜଣ ଭିତରେ କ'ଣ ସିନାରିଓ ଚାଲିଛି, କ'ଣ କଥାବାର୍ତ୍ତା ହେବେ, କ'ଣ ନାହିଁ ଆମେ ଦେଖିବା। ଆସିଗଲା, କୁଆଡ଼େ ଆସିଛୁ? କି ଭାଇଙ୍କ ପାଖରେ କାମ ଥିଲା ତ ସେଥିପାଇଁ ଆସିଥିଲି। କି କାମ? ଏ ମୋ ଫୋନ୍ଟା ଟିକେ ଖରାପ ହେଇଯାଇଛି ତ ଭାଇଙ୍କ ଫୋନ୍ରେ ଟିକେ ଗୋଟେ ଆପ୍ ଡାଉନଲୋଡ଼ କରିଥାନ୍ତି। ତୁ ତ ଭାଇଙ୍କ ପାଖକୁ ଆସିଲୁ, ବେଡ୍ରୁମ୍କୁ ଆସିବା କ'ଣ ଦରକାର? ବାହାରେ ଠିଆ ହେଇପାରିଲୁନି କି? ଓହୋ ଅପା, ତୁମେ ଏତେ କ'ଣ ରାଗୁଛ? ଭାଇଙ୍କ ପାଖରେ ତ ଟିକେ କାମ ଥିଲା, ଜଲ୍ଦି ଜଲ୍ଦିରେ ପଳେଇ ଆସ। ମୋତେ କହିଥାନ୍ତୁ, ମୋ ଅପା ମୋର ଭାଇଙ୍କ ପାଖରେ କାମ ଅଛି, ମୁଁ ପଠେଇଥାନ୍ତି। ହଉ ଏବେ ଟିକେ ଭାଇଙ୍କୁ କହିଦେଉନ। ନା ଭାଇ ନାହାନ୍ତି ଘରେ। ଭାଇ କୁଆଡ଼େ ଯାଇଛନ୍ତି? କାମ ଅଛି ବାହାରେ। ହଉ ତାହେଲେ। ତୁ କ'ଣ ସେଦିନ କଫି ନେଇକି ଆସିଥିଲୁ ମୁଁ ଚା ଆଣିକି ଆସିବା ପୂର୍ବରୁ? ସେଦିନ ଭାଇଙ୍କ ଦେହ ଟିକେ ଭଲ ଲାଗୁନଥିଲା ତ ସେଥିପାଇଁ ମୁଁ ଟିକେ ଆଣିଥିଲି କଫି, ଟିକେ ପିଇକି ରିଲାକ୍ସ କରିଲାଗି। ମୁଁ ତା ଆଗରୁ ଚା ନେଇକି ଆସୁଥିଲି, ତୁ କାଇଁ ନେଇକି ଆସୁଥିଲୁ? ଆଣିଲି ହେରି ତ, ଆଉ ତୁମେ ଏତେ ରାଗୁଛ କ'ଣ ପାଇଁ? ସେଦିନ ତେଲ ମାଲିସ୍ କରିବାକୁ କ'ଣ ପାଇଁ ଆସିଥିଲୁ? ଭାଇଙ୍କ ଦେହ ଦର୍ଜ ଥିଲା ତ ସେଥିପାଇଁ ଟିକେ ମେଡିସିନ ନେଇକି ଯାଉଥିଲି। ତୁ କ'ଣ ଆଜିକାଲି ଭାଇଙ୍କ ଉପରେ ବହୁତ ନଜର ପକାଉଛୁ? ନାଇଁ ନାଇଁ, ମୁଁ ଏତେ ନଜର ପକାଉନି, ତୁମେ ଏତେ ଅବିଶ୍ୱାସ କରୁଛ କେମିତି ତୁମ ସ୍ୱାମୀଙ୍କୁ? ନା ନା ନଜର ପକାଉଛୁ, ମୁଁ ଯେତେବେଳେ ଦେଖିଲା ବେଳକୁ ଭାଇଙ୍କ ପିଛାରେ ତୁ। ନାଇଁ ପିଛା ନାହିଁ, ଏମିତି ଟିକେ ଘସି ଦେଇଥିଲି ତ। ଆଉ ସେଦିନ କ'ଣ ପାଇଁ ଭାଇ ତାଙ୍କୁ ସ୍କୁଟିରେ ବସେଇକି ନେଇକି ଯାଉଥିଲୁ? ଓହୋ ଅପା, ସେଦିନ ତ ଭାଇ ତାଙ୍କର କ'ଣ ବାଇକ୍ ନଥିଲା କି? ଭାଇଙ୍କ ଗାଡ଼ିରୁ ତ ତେଲ ସରିଯାଇଥିଲା, ସେଥିପାଇଁ ମୁଁ ଭାଇଙ୍କୁ ଲିଫ୍ଟ ଦେଇଦେଲି। ତମେ ଏତେ ମାଇଣ୍ଡ କ'ଣ? ଭାଇଙ୍କ ଗାଡ଼ିରୁ ତେଲ ସରିଥିଲା ନା ତୁ ଡାକିଥିଲୁ ଭାଇ ମୋ ସହିତ ଆସ ବୋଲି? ନା ନା ସେମିତି କିଛି ନାହିଁ ଅପା, ତମେ ଭାଇ ଆସିଲେ ସବୁ କଥା କ୍ଲିୟର କରିଦେବ। ଆଜି ସିଏ ଆସନ୍ତୁ, ତୋର ଦିନକୁ ମୋର ଦିନେ, ତୁ ରହିବୁ ନହେଲେ ନାହିଁ ମୁଁ ରହିବି, ଯିଏ ହେଲେ ଦି ଜଣ ଆଜି ଘରୁ ରହିବ। ହଉ ଭାଇଙ୍କୁ ତ ଆସିବାକୁ ଦିଅ, ଆଉ କେବେ ବି ମୋ ସ୍ୱାମୀଙ୍କ ପାଖକୁ ଆସିବୁନି। ତମ ସ୍ୱାମୀଙ୍କୁ ମୁଁ କେବଳ ମୋ ଭାଇ ଭଳି ଦେଖେ, ତାଠୁ ଆଉ କିଛି ଅଧିକ ଦେଖେ ନା। କିଏ ଜାଣିଲା ମନରେ ଉପରେ ଭାଇ ଭିତରେ ଆଉ କ'ଣ ବୋଲି ଭାବୁଥିବୁ, କିଏ ଜାଣିଲା? ତମ ଚିନ୍ତାଧାରା ଖରାପ, ତେଣୁ ତମେ ଏତେ ମତେ ଖରାପ ବୋଲି ଭାବୁଛ। ଚିନ୍ତାଧାରା ମୋର ଖରାପ ନୁହେଁ, ତୁ ଖରାପ। କେବେ ନୁହେଁ, ମୁଁ ତାଙ୍କୁ କେବଳ ଆଜି ପର୍ଯ୍ୟନ୍ତ ଭାଇ ବୋଲି ଦେଖିଛି, ଆଉ କେବଳ ଆଗକୁ ଭାଇ ବୋଲି ଦେଖିବି। ସବୁବେଳେ ଯାହା ବି ହେଲେ ତମ ହେୟାର ଷ୍ଟାଇଲ ସୁନ୍ଦର, ତମ ସାର୍ଟ ସୁନ୍ଦର, ସବୁ ସୁନ୍ଦର, କାହିଁ ମୁଁ କ'ଣ ନାହିଁ କହିବା ପାଇଁ? ଓହୋ ଏଇ କଥା, ତମ ଭାଇ ତ ସୁନ୍ଦର ଦେଖିବାକୁ, ସେଥିପାଇଁ ମୁଁ ସୁନ୍ଦର ବୋଲି କୁହେ। ସୁନ୍ଦର ବୋଲି ମୋ ସ୍ୱାମୀକି ମୁଁ କହିବି, ତୁ କହିବା ପାଇଁ କିଏ? ମୁଁ କହିଦେଲି, ଏମିତି କ'ଣ ସୁନ୍ଦର ବୋଲି କେହି କୁହନ୍ତିନି। ନା ତୋର କହିବାର ଅଧିକାର ନାହିଁ, କାରଣ ତୁ ଗୋଟେ ଭଡ଼ାଟିଆ। ଭଡ଼ାଟିଆ ବୋଲି କ'ଣ କହିବାର ଅଧିକାର ମୋ ପାଖରେ ନାହିଁ? ନା କହିଲି ପରା ତୁ ଭଡ଼ାଟିଆ, ଭଡ଼ାଟିଆ ହେଇକି ରହ, ମାଲିକ ଉପରେ ଚଢ଼ିବା ପାଇଁ ଚେଷ୍ଟା କର ନା। ଏତେ ଭଡ଼ାଟିଆ ଭଡ଼ାଟିଆ କ'ଣ ହଉଛ, ମୁଣ୍ଡ କିଣିଛ ନା କ'ଣ? ଭଡ଼ା ପଇସା ରହିଛି, ଭଡ଼ାଟିଏ କହିବିନି ତତେ, ଆଉ ମାଲିକ ଆଣି କହିବି? ଭଡ଼ା ପାଇଁ ପଇସା ଦଉଛି, ମାଗେଣା ରହିନି ତ। ଟଙ୍କା ହଜାରେ ଦଉଛୁ, ଏଥିରେ ମୋ ସ୍ୱାମୀଙ୍କ ଉପରେ ନଜର ପକଉଛୁ, ଆଉ ଭଡ଼ାଟିଏ କହିଲେ ତତେ ବାଧି ଯାଉଛି ନା। ଏମିତି କହିକି ମତେ ରଗା ନା କହୁଛି? ତୋ ସ୍ୱାମୀଙ୍କୁ ସତରେ କେତେବେଳେ ମୋ ସ୍ୱାମୀ କହି ଏ ଘର ଛାଡ଼ି ପଳେଇବି? ବହୁତ କରିଥିଲୁ ଦେଖିଆ, ତାହେଲେ ଦେଖେ ଭାଇଙ୍କୁ ଆସିବାକୁ ଦିଏ, ଦେଖ ତୋତେ ତ କ'ଣ କରୁଛୁ। ନା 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 ସେମିତି କିଛି କରିବୁନି, ମୁଁ ତତେ ବାସ ଏମିତି କହୁଥିଲି। ଏମିତି କ'ଣ ସବୁଦିନ ମତେ ଖୁଣ୍ଟା ଦେଲା ଭଳିଆ କଥାବାର୍ତ୍ତା କରୁଛ? ତୁ ମୋ ସ୍ୱାମୀଙ୍କ ପଛ ପଛ ଛାଡ଼ିଦେ, ପିଛା ଛାଡ଼ିଦେ, ମୁଁ ତତେ ଆଉ କିଛି ବି କହିବିନି। ତୁ ତୋ ସ୍ୱାମୀଙ୍କୁ ଭଲରେ କେୟାର ନେବା ଶିଖ, ତାଙ୍କର କେୟାର ଠିକ୍ ସେ ନିଏ। ହଉ ଠିକ୍ ଅଛି, ମୁଁ ତତେ ଏବେଠୁ ଆଉ କିଛି ବି କହିବିନି, ତୁ ମୋ ସ୍ୱାମୀଙ୍କ ପିଛା ଛାଡ଼ିଦେ, ଜାଷ୍ଟ ଭାଇ ଭାବରେ ତାଙ୍କୁ ଦେଖ, ଆଉ କେବେ ବି ଏମିତି କରିବୁନି। ଠିକ୍ ଅଛି। ଲେଡ଼ିଜ୍ ମାନଙ୍କର କଥାବାର୍ତ୍ତା ଝଗଡ଼ା ଭିତରେ ବହୁତ ଜଣ କମ୍ପ୍ଲିକେଟେଡ୍ ହେଇଯାଆନ୍ତି, ବହୁତ ଜଣ କନଫ୍ୟୁଜ୍ ହେଇଯାଆନ୍ତି, ଆଉ ଦୁଇ ଜଣଙ୍କର ଯେଉଁ ଲେଡ଼ିଜ୍ ମାନଙ୍କର ଝଗଡ଼ା ଭିତରେ ବହୁତ ଫନି ବି ଥାଏ, ମଜାଦାର ବି ଥାଏ। ବହୁତ ମଜା ଲାଗିଲା ଦୁଇ ଜଣଙ୍କର ଝଗଡ଼ା ଦେଖିକି, ବାସ୍ ପଛରେ ବନ୍ଧୁ ମିଳନ ହେଇଗଲା, ଦୁଇ ଜଣ ହାକ୍ କରାକରି ହେଇଗଲେ, ବହୁତ ବଢ଼ିଆ। ସୋ ସଦା ତାଳି ହେଇଯାଉ। ସୋ ଏଇଠି ଫନି ରାଗିଙ୍ଗରେ ଆଉ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ବି ରେଡ଼ି ହେଇଛନ୍ତି, ଆଣ୍ଡ ତାଙ୍କ ପାଇଁ ଟାସ୍କ ହେଉଛି ଦୁଇ ଜଣଙ୍କୁ ଦୁଇ ଜଣଙ୍କ ଗୋଡ଼କୁ ଛନ୍ଦିକି ଭାଙ୍ଗଡ଼ା କରିବା ପାଇଁ ପଡ଼ିବ। ଆଣ୍ଡ ଝିଅ ପିଲାମାନେ ବି ବହୁତ ଆପଣ କମ୍ ହିଁ ଦେଖିଥିବେ ଭାଙ୍ଗଡ଼ା କରିବାରେ, ବଟ୍ ଭାଙ୍ଗଡ଼ା ହେବ ଗୋଡ଼କୁ ଗୋଡ଼ ଛନ୍ଦିକି, ଆଣ୍ଡ କିଛିଟା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ସୋ ଦୁଇ ଜଣ ଆଗକୁ ଆସନ୍ତୁ ପୋଜିସନ୍କୁ। ଓକେ ସୋ ଏଇଠି ତାଙ୍କ ଗେମ୍ଟି ସରି ଯାଇଛି, ଶେଷ ହେଇଯାଇଛି।
ତ ଦୁଇ ଜଣ ବହୁତ ଭଲ ପରଫର୍ମ କଲେ, ଲାଷ୍ଟକୁ ତମ ଗୋଡ଼ ମୋଡ଼ିଗଲେ, ସୋ ସରି ଫର୍ ଦ୍ୟାଟ୍। ଓକେ, ତମକୁ କେମିତି ଲାଗିଲା? ଗୋଡ଼ କାଟୁଛି? ଗୋଡ଼ ତ ଅଭିୟସ୍ଲି ଟିକେ ପେନ୍ ହେଉଛି, ବଟ୍ ଇଟ୍ସ ଓକେ। ଇଟ୍ସ ଓକେ। ସୋ ଏମିତି ଫାନି ରାଗିଙ୍ଗ ଆଗକୁ ହେବାକୁ ଚାହିଁବ? ଏମିତି ଆଉ ପଡ଼ିବ ଆଉ ଭଲ ଥିଲା ନା, ମଜାଦାର ଥିଲା, ବହୁତ ବଢ଼ିଆ। ତମକୁ କେମିତି ଲାଗିଲା ପାନି ରାଗିଙ୍ଗ? କେମିତି ଲାଗିଲା? ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଚ୍ଛା, ଏମିତି କି ଭାଙ୍ଗଡ଼ା କେବେ କରିଛ? ନା, କେବେ ବି କରିନି, ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ଆଚ୍ଛା, ତୋ ତ ତାଳି ହେଇଛ ଦୁଇଜଣଙ୍କ ପାଇଁ। ସୋ ବିଏସ୍ ଏଇଠି ଫନି ରାଗିଙ୍ଗ ସେଗମେଣ୍ଟଟି ଶେଷ ହେଇଯାଇଛି, ଆଣ୍ଡ ମୋ ପାଖରେ ଅଛନ୍ତି ଦ ବେଷ୍ଟ ପରଫର୍ମାନ୍ସ ଏଇ ସେଗମେଣ୍ଟର, ଯିଏକି ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ, ସବୁଠୁ ବେଷ୍ଟ ଏଣ୍ଟରଟେନ୍ କରିଥିଲେ। ଖାଲି ସମସ୍ତେ ଯେତେ ସାରା କଣ୍ଟେଷ୍ଟେଣ୍ଟ ଥିଲେ ସମସ୍ତେ ବେଷ୍ଟ ପରଫର୍ମାନ୍ସ ଦେଇଥିଲେ, ବଟ୍ ସବୁଠୁ ଗିନା ଚୁନା ଯିଏକି ଏକ ସେ ଏକ ବଡ଼କର ଥିଲେ, ସେମାନେ ଏବେ ମୋ ସାଇଡ଼୍ରେ ଅଛନ୍ତି। ଆଣ୍ଡ ବଏଜ୍ ଟିମ୍ରେ ଯିଏ ୱିନର୍ ହେଉଛନ୍ତି, ସେ ହେଉଛନ୍ତି ଆଲୋକ, ଆଣ୍ଡ ତାଙ୍କୁ ମିଳୁଛି ତାରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସ ତରଫରୁ ଗୋଟେ ଏକ୍ସାଇଟେଡ୍ ଗିଫ୍ଟ। ସୋ ଦ୍ୟାଟ୍ ଥ୍ୟାଙ୍କ ୟୁ ସୋ ମଚ୍। ଆଣ୍ଡ ଯେଉଁ ଦୁଇ ଜଣ ଲେଡ଼ିଜ୍ଙ୍କର ଝଗଡ଼ା ଆପଣମାନେ ଦେଖୁଥିଲେ, ଆଣ୍ଡ ଏତେ ସାରା ଫନ୍ ଏନ୍ଜୟମେଣ୍ଟ ଆପଣମାନଙ୍କୁ ମିଳିଥିଲା, ତ ସେମାନଙ୍କୁ ବି ମିଳୁଛି ତାରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସ ତରଫରୁ ଦୁଇଟି ଏକ୍ସାଇଟେଡ୍ ଗିଫ୍ଟ। ଓକେ, ସୋ ଜୋର ଦ୍ୟାଟ୍ ତାଳି ମୋ ତରଫରୁ, ଆଣ୍ଡ ଫ୍ରମ୍ ଅଲ୍ ଦ ଷ୍ଟୁଡେଣ୍ଟସ୍ ଟୁ। ସୋ ଇଟ୍ ଇଜ୍ ଦ ଶୋ ଫର୍ ତାରଙ୍ଗ ମ୍ୟୁଜିକ୍। ଯେତେ ଯାହା ଖେଳ ଖେଳ ଯାହା ବି ହଉ, ସବୁବେଳେ ଭିୟର୍ସମାନଙ୍କ ନଜର ଥାଏ ମୋ ଉପରେ, ମାନେ କି ଫୁଲନ ଦେବୀ ଉପରେ। ମାନେ ଫୁଲନ ଦେବୀ କେତେବେଳେ ଆସିବ ଆଉ ନାଚ ବସନ୍ତି ନାଚ ସେଗମେଣ୍ଟରେ, ପିଲାମାନଙ୍କୁ କେତେବେଳେ ନଚେଇବ? କାରଣ ଏଠି ପିଲାମାନଙ୍କ ଭିତରେ ଯେତେ ଏନର୍ଜି ଅଛି ତାଠୁ ବେଶୀ ବୋଧେ ମୋର ଅଛି, କାରଣ ମୁଁ ତାଙ୍କୁ କରିବି, ନଚେଇବି, ତାଙ୍କୁ ବହୁତ ସାରା ଧମାଲ ହେବ, ଏଇଠି ଧୂଆଁ ଉଡ଼ିବ ଷ୍ଟେଜ୍ ଉପରେ, ମାନେ ଏଇ ଗ୍ରାଉଣ୍ଡରେ। ଓକେ, ସୋ ସମସ୍ତେ ରେଡ଼ି ଅଛ? ୟେସ୍। ଆଣ୍ଡ ଫୁଲନ ଦେବୀ ପୁରା ଫୁଲ୍ ଦମ୍ରେ ଅଛି, ସୋ ଚାଲନ୍ତୁ ଦେଖିବା ନାଚ ବସନ୍ତି ନାଚ ସେଗମେଣ୍ଟରେ ପରଫର୍ମାନ୍ସ ନମ୍ବର ୱାନ୍।
सत कहुची राण खाऊ पगल करीचु मत तो दिल तो मोर घुटुर घुटुर गु तो दिल तो मोर घुटुर घुटुर गु तो दिल तो मोर घुटुर घुटुर गु
तो बाइक दिल तमोरा घुटुर घुटुर घो सपनरे मोर आसुचु मजनू परिची सुचु सपनरे मोर आसुचु मजनू परिची सुचु दे छौची सत कहौची कि मिय करिचु मति तू बाइक दिल तमोरा घुटुर घुटुर घो तू बाइक दिल तमोरा घुटुर घुटुर घो नाच बसंती नाच राउंड एंड एटिका धमाल एंड कमाल परफॉर्मेंस रे फुलन दे भी बहुत खुशी है छी एंड बेसिकली सबुट बेसिक खुशी है छी दीपक का परफॉर्मेंस रे धुई उड़े देले से बहुत ही बड़ा परफॉर्मेंस थिला एंड ड्यूट परफॉर्मेंस रे दुई जण कंटेस्टेंट बहुत ही बड़ा परफॉर्मेंस देथले सो नाच बसंती नाच राउंड रे सबुट बेस्ट परफॉर्मेंस तमे तीन जण ही देथलो एंड तमे तीन जण को मिलु छी तारंग म्यूजिक फ्रेशर सरप्रू तीनोटी एक्साइटेड गिफ्ट सो जोरदार ताली शो फॉर ऑल द विनर्स ମୁଁ ଆଜି ଆସି ପହଞ୍ଚି ଯାଇଥିଲି ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ କାଇପଦାରେ ଏଠିକାର ଫ୍ରେଶର୍ସ ମାନଙ୍କର ଜୋସ୍ ଆଣ୍ଡ ହୋସ୍ ଦେଖିକି ବହୁତ ମଜା ଆସିଲା ବହୁତ ଏଣ୍ଟରଟେନ୍ ମୁଁ ବି ହେଲି ଏଣ୍ଡ ଆପଣମାନଙ୍କୁ କରେଇଲି ସୋ ମୁଁ ଆସିବି ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ନେକ୍ସଟ ନୂଆ କଲେଜରେ ଆଣ୍ଡ ଆପଣମାନେ ବି ଏକ୍ସାଇଟେଡ଼ ଥିବେ ଆଇ ଥିଙ୍କ ଆଣ୍ଡ ଯେଉଁ ସ୍କ୍ରିନ୍ରେ ତଳେ ଫୋନ୍ ନମ୍ବର ଦିଆଯାଉଛି ପ୍ଲିଜ୍ ଆପଣମାନେ ଯଦି ଚାହୁଁଛନ୍ତି ଆମେ ଆପଣଙ୍କ କଲେଜକୁ ଆସିକି ଆପଣମାନଙ୍କ ସାଙ୍ଗରେ ବହୁତ ସାରା ମଜାମସ୍ତି କରିବୁ ଦେନ୍ ପ୍ଲିଜ୍ ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଣ୍ଡ ମୁଁ ଆସିବି ଆଉ ଗୋଟେ ଏପିସୋଡ଼ରେ ଆହୁରି ବହୁତ ସାରା ଫ୍ରେଶର୍ସ ମାନଙ୍କ ସାଙ୍ଗରେ ଢେର ସାରା ମସ୍ତି କରିବା ପାଇଁ ସୋ ଟିଲ୍ ଦେନ୍ ଗୁଡ୍ ବାଏ ଟେକ୍ କେୟାର୍ ଆଣ୍ଡ ଇଟ୍ ଇଜ୍ ଦ ଶୋ ଫର୍ ତରଙ୍ଗ ମ୍ୟୁଜିକ୍